ପ୍ରଜାଙ୍କ ସମସ୍ୟା ସମାଧାନର ଚର୍ଚ୍ଚା ମଣ୍ଡପ ହେଲା ଆସେମ୍ବ୍ଲି। ଆମ ସମସ୍ୟା ସବୁକୁ ସମାଧାନ କରିବା ପାଇଁ ଆମେ ମୁଖିଆ ନିର୍ବାଚନ କରୁ। ପ୍ରଜାଙ୍କ ପାଇଁ ଅହର୍ନିଶି ଲଢ଼େଇ କରି ଏହି ମଣ୍ଡପରେ ନିଜ ଜୀବନକୁ ଅନେକ ନେତା ଉତ୍ସର୍ଗ କରିଯାଇଛନ୍ତି। ତେବେ ସମୟର ପରିବର୍ତ୍ତନ ସହ ଅନେକ କଥା ବଦଳି ଯାଇଥାଏ। ନୂଆ ନୂଆ ଜନପ୍ରତିନିଧିଙ୍କ ପାଦ ପଡ଼େ ଏହି ମଣ୍ଡପରେ। ସେମିତି ଜଣେ ଜନପ୍ରତିନିଧି ହେଲେ ଭୋଳା ଶଙ୍କର। ବସନ୍ତୁ ବସନ୍ତୁ, ବସ ବସ, ଆମେ ପିକା ଦେବେ। ଭାଇ ଲେବର କଲୋନୀରୁ ହାଡ଼ୁ ଭାଇ ଆସିଛି, ତାର କଲୋନୀରେ ଭଲ ହୋଲ୍ଡ ଅଛି ଭାଇ, ରୋଡ୍ କଣ୍ଟ୍ରାକ୍ଟ ତାକୁ ହିଁ ଦେବା। ଗତ ଇଲେକ୍ସନରେ ସେ କଲୋନୀରୁ ତାର ମେଜରିଟି କେମିତି କମିଗଲା ତାକୁ ପଚାର। ଏଣିକି ହଜାରେ ଭୋଟ ମେଜରିଟି କରିବା ଦାୟିତ୍ୱ ମୋର ଭାଇ। ରୋଡ୍ ସେତେବେଳେ ତିଆରି ହବ। କଣ ରେ ମନୋହର, ତୋ ଖବର କଣ? ମୋ ନାଁରେ ଇଏ ପୋଲିସକୁ ଖବର ଦେଇଛି ଭାଇ। ଆରେ ସେ ଆମ ଲୋକ ଜାଣୁ କିରେ? କାହା କଥା ନ ମାନି ଘରେ ପଶି ଝିଅ ବୋଉଙ୍କ ସାଥିରେ ଜୁଲୁମ କରୁଛି ଭାଇ। କରିବ ସିଏ, ସେ ଗୁଣ୍ଡାଗିରି କରୁ କି ଇଜ୍ଜତ ନଉ କି ମର୍ଡର ବି କରୁ, ମତେ ସେ ଭୋଟ ଦେଇଛି, ମୁଁ ତାକୁ ବଞ୍ଚେଇବି ନା। ମୁଁ କିଛି କହୁନି ବୋଲି ତୁ ମୋ ନାଁରେ କମ୍ପ୍ଲେନ୍ କରିବୁ ନାଇଁ? ଆରେ ମନୋହର, ମୁଁ କଥା ଦେଲି ପରା ଭାଇ, ତମେ ଆକୁ ଜାଣିନ ଭାଇ, ଆଉ କମ୍ପ୍ଲେନ୍ କର ଭାଇ। ମନୋହର, ମୁଁ ବୁଝୁଛି ପରା ଭାଇ, ଆକୁ ଆଜି ଶିକ୍ଷା ଦେବା ଦରକାର। ତାକୁ କାହିଁ ନ କହିଲେ ତା ମୁହଁ ବଢି ଯାଉଛି। ମୋ କଥା ନ ମାନିଲେ ମୋ ନିଜ ଲୋକକୁ ବି ଛାଡ଼େନି। ଶେଖର କା ନା? ନ କହିଲେ କଣ ହଉଛି ଏସବୁ? ସେମାନଙ୍କୁ ଏମିତି କାହିଁକି ପିଟୁଛ? ହ୍ୱାଟ୍ସ ଅଲ୍ ଦିସ୍? ଆଉ
ଏଠି ଲ' ଆଣ୍ଡ ଅର୍ଡର ବ୍ରେକ୍ କରିଛି କୁହ ଚୁଟକିରେ ଚୁଟକିରେ ସବୁ ଠିକ କରିଦେବି ଏମିତି ଦେଖା ଦେଖି କଣ ହଉଛ ସିଏ କିଏ କହିବ ନା ସମସ୍ତଙ୍କୁ ଲକ ଭିତରେ ପୁରେଇ ଦେବି ଜଲ୍ଦି କୁହ କେହି କିଛି କହୁନୁ କାହିଁକି ତୁ କହିବୁ ବୋଲି ଭାବୁଛୁ ମାରିବ ନା କଣ ଏମିତି ଚୁପ୍ ହେଇ ରହିଛ କଣ ସିଏ କିଏ କୁହ ମୁଁ କହୁଛି ସାର୍ ହେଲ୍ଦିରେ ଥିବା ଆଟମସ୍ଫିୟରକୁ ଯିଏ ଡିଷ୍ଟର୍ବ କରୁଛି ସେ ଲୋକଟା ଏଇ ଏମିତି କଣ ଦେଖୁଛ ଖୁସିରେ ଏନ୍ଜୟ କରୁଥିବା ଲୋକକୁ ଆସି ପାଗଳ ଭଳିଆ ପିଟିବ ସାର୍ ମୋ କଥାରେ ଆପଣ ଲେଖନ୍ତୁ ଏଫଆଇଆର୍ ଏଇ ଲୋକକୁ ଇମିଡିଏଟଲି ଆରେଷ୍ଟ କରନ୍ତୁ ସାର୍ ୱିଟନେସ୍ ନଥାଇ ଆରେଷ୍ଟ ନ କରିବାକୁ ମୁଁ ଜଣେ ଫିଟନେସ୍ ସିଆଇ ନୁହେଁ ପୋଲିସ ଷ୍ଟେସନ ଚାଲରେ ସେମାନେ ଯଦି ଝିଅକୁ ମାରିଦେଇଥାନ୍ତେ ଆମେ ବୁଝିଥାନ୍ତୁ କଣଟା ଆପଣ ବୁଝିବେ ମାରିଦେଇଥିଲେ ଆପଣ କଣ ଜୀବନଟା ଫେରେଇ ଦେଇଥାନ୍ତେ ଆରେ ବେଟା ବହୁତ ଜୋରରେ କହୁଛୁ ତ ମୁଁ କହିଲେ କଣ ହବ ଜାଣିଛୁ ନା ମନ୍ତ୍ରୀ ନା ସିଏ କାହାନ୍ତି କୋଉଠି ଇଟ୍ସ ମି ମାମା ଦିସ୍ ଇଜ୍ ମାଇ ହାର୍ଟ ଦିସ୍ ଇଜ୍ ମାଇ ଗ୍ୟାଙ୍ଗ ୟୁ ଜଏଲି କମା ଭଳିଆ ହେଇଛୁ ତୁ କୋଉ ମାମା ବେ ୟାକୁ ଲକଅପରେ ପୁରା ୱିଟନେସ୍ ମୁଁ ନିଜେ କାହାକୁ କେମିତି ମରାଯାଏ ମାମାକୁ ଭଲରେ ଜଣା ସାଇଜ୍ ଠିକ ହବ ବୋଲି ମୁଁ ଜାଣିଥିଲି ଦିସ୍ ଇଜ୍ ଫର୍ ୟୁ କିରେ କମା ପୋଲିସକୁ ଗୋଲ୍ଡ ଆଉ ରୋଲ୍ ଗୋଲ୍ଡ ର ଫରକ ଜଣା ନାହିଁ କିରେ ଗୋଲ୍ଡ ହେଇଛି ତ ଜାଣିପାରିବନି ଭାବିଥିଲି ସାର୍ ଏଇ ସାର୍ ୟାକୁ ଫ୍ରଡ୍ କେସ୍ରେ ଆରେଷ୍ଟ କରି ପୁରେଇ ଦିଅ ଇଏ କଣ କହୁଛନ୍ତି ସାର୍ ବେଶୀ ପାର୍ଟି କଲେ ୱିଟନେସ୍ ନଥାଇ ତୋର ଏନକାଉଣ୍ଟର କରିଦେବି ବେଶୀ ପାର୍ଟି କରୁଛି ତୋ ନାଁ କଣ କିରେ ଜଗା କଣ କରୁଛୁ ବେକାର ଓ ବାପାଙ୍କ ନାଁ ଲାୟନ ରାଜେନ୍ଦ୍ର ଲାୟନ ରାଜେନ୍ଦ୍ର ଦ ଗ୍ରେଟ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ଲାୟନ ରାଜେନ୍ଦ୍ର ବାବୁ ତୋ ବାପା ହଁ ସାର୍ କାଲୁଆଟା କିରେ ଅସଲ ନାଁ କହୁନୁ କଣ ପଚାରୁଛୁ ଅସଲ ମାନେ ସେ ତ ମୋ ବାପା ପୁରା ଫିକ୍ସ ନା ହଁ ସାର୍ ୱିଟନେସ୍ କିଏ ୱିଟନେସ୍ ୱିଟନେସ୍ ନଥାଇ ବିଶ୍ୱାସ କରିବା ଫିଟନେସ୍ ଏଇ ମୁଁ ନୁହେଁ ୱିଟନେସ୍ ୱିଟନେସ୍ ପ୍ରୁଫ ପ୍ରୁଫ ମାନେ ମୁଁ କହିବା ଦ ଲାୟନ ରାଜେନ୍ଦ୍ରଙ୍କ ପୁଅ ବୋଲି କହୁଛୁ କାମ ଧନ୍ଦା ନ କରି ବୁଲୁଛୁ ବୋଲି କହୁଛୁ ପୁଣି ମତେ ବିଶ୍ୱାସ କରିବା କହୁଛୁ ୱିଟନେସ୍ ଦରକାର ବାବା ପ୍ରୁଫ ପ୍ରୁଫ ଚଳିବ ଚଳିବନି ବାବା ପ୍ରୁଫ ପ୍ରୁଫ ସାର୍ ସରି ସାର୍ ଆପଣ ପ୍ରୁଫ ଦିଅ ବୋଲି ଜିତ୍ କଲେ ଯେ କେହି ହେଲେ ବି ରାଗିଯିବ ନିଅନ୍ତୁ ସାର୍
कोल्ड ड्रिंक्स बोली विटनेस दरकार बाय सर ए काय खाली टायर झगडा डाके अनचू कहलो डैडी जानले कोन हो जानिचो ऑफिस रे जॉइन करले होनता नि तमे भी सेया तम मन को पे ऐसे खराब हिची हम पे से खराब हो जाईनी ता स्टाइल तो सेया उपमा ओके आहा हा आम संबर माने सुपर गॉड गिफ्टेड हैंड था स्पून कौन हबो
सुपर ए माकड़ भली कौन खाऊ स्पून यूज कर याकु ताकु फॉलो करले नष्ट होई जीवो मते फॉलो करो कौन सनी कन्फ्यूज हेलु कि भारी सहज कथा तांको कथा करेक्ट मनीष पूर्वपुरुष फॉलो करिबा उचित तमे जेजे को फॉलो करो मु जेमति मो जेजे को फॉलो करछि भाई आ गुटे दोस्ता ए तमे ताकु काई किछि कहू न मोर कौन छ कथा सुननि से तम कथा से सुनिबो केमिति तमे त तार को कथा हेले बि रखु न कौन एमति करछि कि से ह जेता कथा रखिबि एमानु देखो एमबीए रे यूनिवर्सिटी रे फास्ट डायनामिक बिजनेसमैन आउ जेहु देखो एमटेक करी स्टेट रे फास्ट हेछि कंप्यूटर पढ़ी माइक्रोसॉफ्ट रे जॉब करूची आउ जों कि देखो एपी रे नंबर 1 ऑडिटर आउ छोटो पिला माने निज निज क्लास रे फास्ट होउछन तार कोन अछि हां 35 मार रखी बहुत बड़ काम करिछ कथा कहउछि हां बहुत परिश्रम करी मु पास करछि दुनिया रे 80% स्टूडेंट एही मार्क रखुछन समस्त रैंक पांतिनि अच्छा हम बुझी पन्नु त निजु कोन बोल बाबूछु ए दोसा ठंडा हेछ पकरा मो कथा हो सुना जाऊनी मजिरे पछि आउछ रो टिके या पे बिजनेस अछि ता पे चाकरी अछि छुवांग पे पाठ पढा अछि हेले तोर कोन अछि फ्यूचर बिचरा फ्यूचर पे तार केत्ते चिंता ठीक तम भली हाय मत ही चाहिए परा तू पुलिस को फोन कर कौन है इचमा कौन है इच कहो नहीं किसी ही नहीं कोई ना कौन बार हम बोलते ना हमारे डेट कार कर हमारे दिन डालो तो पता लगा बाग कितने हैं तो एमबी तो कहीं होय रहना कर चु सब उधर छोटे छोटे मुंडा बीत लेने अरे कौन है कौन है कोई ले सुना जाओ नहीं जाओ इटू जाओ इटू गर्ल्स चलो समझते अरे कौन है ला आज से लिप टू लिप किस दला स्वप्न रे देखिली कहि देले ना सुनिलुनी सब कथा रे मुंडो पुरोजु आगु को जेमते एटा सतन हो हे भगवान केडे उखड़े रे से पत्थर आणि तो मुंडो रे छेची छेची तो जीवन बाटो हेल्प हेल्प समन हेल्प मी के कोडिया जो दौड़िया सा कौन है ना मार कौन है ला ये लोगों ने मोपरे रागों रख रास्ता रो पत्थर उठे मत मारिया को बसे ची अबे कितने वेट करी भी जल्दी आ अरे यार ये तलवार थोड़ा तेज करके दो तो ओ सरदार जी का को मारियो ना कौन घर को मामा असंती दावत चलची बकरा काटना है ठंडा तो मुश्किल है जी आओ जदी से गुंडा हेतबो एत्ते लंबा घंटा ने तो पेटे रे बुसी बुसी तते मार दबो डरी गली उली भाभी लकी
ଏଇଟାକୁ ପେଟରେ ଭୁସି ଅନ୍ତବୁଜୁଳ କାଢ଼ିଦେବି। ଯେମିତି ରାସ୍ତାରେ ଯାଉଥିବା ଝିଅମାନଙ୍କ ସହିତ ଆଉ ଲାଗିବୁନି। ଏଇ ସେପଟ ଅନଉଛୁ କଣ ଏପଟ ନା? ମୁଁ କନକ ଦୁର୍ଗା ନୁହଁ କି କଲିକତା କାଳି ବୋଲି ବି ମତେ ତୁ ଭାବନି। ସେମାନେ ଦେବୀ ହେଇଥିବାରୁ କ୍ଷମା କରିଦେଇ ପାରନ୍ତି। ମୁଁ ସୁନନ୍ଦା ଦ ପାୱାରଫୁଲ ଲେଡି, ଭୁସିଦେବି କହୁଛି। ଭୟ ପାଇଗଲ ନା? ଦେଖିଲେ ନା, ଡରିଗଲେ ଡରେଇବେ, ଆଉ ଡରେଇଲେ ଡରିଯିବ ଏ ସମାଜ। ମାରିଦେବି, କାହାକୁ ମାରିଦେବୁ? ଆପଣଙ୍କୁ ନୁହଁ ସାର। ଆଉ କଣ ତାକୁ? ନାଇଁ ସାର। ତାହେଲେ କାହାକୁ? ହାତରେ ଛୁରୀ କାଇଁ ଧରିଛ ମା? ସିକ୍ୟୁରିଟି ସାର। ସିକ୍ୟୁରିଟି ତମର? ତାକୁ ମାରିଦେବ ବୋଲି କହୁଥିଲ ସେଦିନ, ଧରେଇଥିଲି ବୋଲି ରାଗ ରଖିଛି। ସାର୍ କେତେ ଭଲ ସେ ଜେଣ୍ଟଲମ୍ୟାନ୍ ବୋଲି ମୁଁ ଆଗରୁ ଜାଣିଛି। ହାତରେ ଛୁରୀ, ମର୍ଡର ଆଟେମ୍ପ୍ଟ ୱିଟନେସ୍ ସହ ଧରିଛି। ଲକ୍ଅପ୍ରେ ନ ପୁରେଇଲେ ଫିଟନେସ୍ ହିଁ ନ ସିଆଇ ବୋଲି ଭାବିବେ। ଚାଲ ରେ ମା। ସାର୍ ଟିକେ ସ୍କ୍ରୁ ଢିଲା କେସ୍ ଛାଡ଼ି ଦିଅନ୍ତୁ। ମୁଁ ବି ସେଇ କଥା ଭାବି ଡରଉଥିଲି ସାର୍। ତମ ପ୍ରେମିକା ନା? ପୁଣି ୱିଟନେସ୍ ଦରକାର? ଦେଖିଲ ତ ଆମ ସାର୍ କେତେ ଜେଣ୍ଟଲମ୍ୟାନ୍, ତମକୁ ଛାଡ଼ିଦେବାକୁ କହୁଛନ୍ତି, ଏମିତି ଲୋକ ସହ ଝଗଡ଼ା କରୁଛ? ଲାଜ ଲାଗୁନି? ଯାଅ ସମସ୍ତେ, ଯାଅ ସମସ୍ତେ, ଜଲ୍ଦି ଯାଅ, ମୁଁ ବି ଯାଉଛି। ଏଇ ସୁନନ୍ଦା, ଭରସା କରିବୁ? ଭଲ ଲୋକ ତ, ଭଲ ଲୋକ ଭଳିଆ ତ ଲାଗୁଛି, ତଥାପି ଜାଗ୍ରତ ରହିବା ଉଚିତ। ଆରେ ଇଏ କଣ, ଆଜି ବି କେକ୍ ଖାଇବ ନା? ଖାଲି ଆଜି ନୁହେଁ, କେବେ ବି ଖାଇପାରିବନି। ୟା ଅପେକ୍ଷା ତମ ଦେହରେ ଅଧିକ ସୁଗାର ଅଛି। ୱିଶ୍ ୟୁ ହାପି ବର୍ଥଡେ ରାଜେନ୍ଦ୍ର। ଥ୍ୟାଙ୍କ ୟୁ। ଆରେ ଶୁଣ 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 ଶୁଣ, ହାପି ରିଟର୍ନ। ଆଜି ମୁଁ ବ୍ରାଣ୍ଡି ପିଇବିନି, ଖାଲି ହ୍ୱିସ୍କି ପିଇବି, ଖାଲି ହ୍ୱିସ୍କି। ତମେମାନେ ସବୁ ବିୟର ଚଳେଇ ନେବ ହେଲା। ପ୍ରକାଶ ଡାଡି, ହାପି ବର୍ଥଡେ ସାର। ଜଗାର ହାଲଚାଲ ଦେଖ, ସେ ନିଶ୍ଚୟ ନ୍ୟୁ ସେନ୍ସ କ୍ରିଏଟ୍ କରିବ। ଏଇ ଲାଇନ ରାଜେନ୍ଦ୍ରଙ୍କ ପାର୍ଟି, ସେ ନିଜେ ସଫ୍ଟ, ଏଠି ମିଳିବ ସଫ୍ଟ ଡ୍ରିଙ୍କ, ଯେତେ ଇଚ୍ଛା ପିଇ ଯା। ମୁଁ ହ୍ୱିସ୍ କରି ଆସୁଛି ହେଲା। କଣ ଜଗା, ଫ୍ରେଣ୍ଡସ୍ ମାନେ ଆସିଗଲେ, ତାଙ୍କୁ ଘରେ ନେଇ ବସା, ମୁଁ ଖାଇବା ଆରେଞ୍ଜ କରି ପଠେଇ ଦେବି। ଆସରେ ଏଠି ରହିବିନି ମୁଁ, ତାଙ୍କୁ ପୋନୁ କି କଥା ନୁହେଁ ଯେ ତୁ ରହିଲେ କାଳେ କିଛି ଅସୁବିଧା ହବ ବୋଲି ଡାଡି ଡରୁଛ। ମୋର ସେମିତି କିଛି କରିବାର ଉଦ୍ଦେଶ୍ୟ ନଥିଲା, ହେଲେ ଚାହୁଁଛନ୍ତି ଯେତେବେଳେ ତାଙ୍କ ପାଇଁ ନିଶ୍ଚୟ କିଛି କରିବାକୁ ପଡିବ। କଣ କରୁଛି ଦେଖ। ହେଇଟି ଭାଇନା, ଗାଡି ତ ତା ରାସ୍ତାରେ ଯାଉଥିଲା, ହୁଇସିଲି ମାନେ ଡାକିଲ କାହିଁକି? ନିଜ ଗଳିର ତ ବୁଲିବାକୁ ରାସ୍ତା ନାହିଁ, ଏବେ ମଜା ଦେଖ। ହାପି ବର୍ଥଡେ ସାର। ଥ୍ୟାଙ୍କ ୟୁ। ହ୍ୟାଲୋ ଆଇଜି ସାର, ଆଉ କେମିତି ଅଛନ୍ତି? ହାପି ବର୍ଥଡେ ରାଜେନ୍ଦ୍ର। ହାପି ବର୍ଥଡେ ଡାଡି। ଯେମିତି କାହିଁ କଲୁ, ତାଙ୍କୁ ଛରି କହ। ଅଙ୍କଲ ଆପଣ ଆଇଜି ପରା, ସହରରେ ଗଣ୍ଡଗୋଳ ଚାଲିଛି ଯେତେବେଳେ ଆପଣ ଡ୍ୟୁଟି ଛାଡ଼ି ଏମିତି ବାଜେ ପାର୍ଟିକୁ ଆସିବେ ବୋଲି ମୁଁ କେମିତି ଜାଣିବି କହିଲେ? ଆଇ ଏମ୍ ସରି ରାଜେନ୍ଦ୍ର ସାର। କ'ଣ ଅଙ୍କଲ, ପ୍ରକୃତ ଆଇଜି ହେଇଥିଲେ ଆଇ ଏମ୍ ଆଙ୍ଗ୍ରି ସାର୍ କହିଥାନ୍ତେ, ଖାଲି ସରି କହି ଚାଲିଗଲେ, ସତରେ କ'ଣ ସେ ଆଇଜି? ଆରେ ଭାଇ ଆମେ ଖାଇବାକୁ ଯାଉଛୁ, ତମେ କଥା ହଉଥ। ଏ ଚାଲ ଭାଇ ଚାଲ ଚାଲ, ଏତିକି ଯଥେଷ୍ଟ, ଏବେ ଯା। ତମ ବର୍ଥଡେ ଗିଫ୍ଟ ରିଙ୍ଗ ଆଣିଛି, ତମ ବୁଢ଼ା ଗୁଟି ଦେଖେଇଲ। ବୁଢ଼ା ଆଙ୍ଗୁଟିରେ ମୁଦି ପିନ୍ଧନ୍ତି? କ'ଣ କରିବି ଡାଡି, ଏଇଟା ଆମେରିକାରୁ ଭାଇ ଆଣିଛି, ଆଫେକ୍ସନ। ଏଇଟା ମମି ଆଉ ତମର ଏନ୍ଗେଜମେଣ୍ଟ ରିଙ୍ଗ, ପର୍ସନାଲ। ଆଉ ଏଇଟା ଲାୟନ ଉପାଧି ପାଇଁ, ପ୍ରେଷ୍ଟିଜିୟସ୍। ଏଇଟା ଡକ୍ଟର ଅଙ୍କଲ ଦେଇଛନ୍ତି, ୟାର ମେରେ ଜିନ୍ଦଗି। ଆଉ ମୋ ପାଇଁ ବଳି ପଡ଼ିଛି ବିଚରାଇ ବୁଢ଼ା ଗୁଟିଟା, ଏଥିରେ ତ ଧରୁନି। ଆରେ ଏଥିରେ ବି ହଉନି, ଆରେ ଏଥିରେ ବି। ଗୋଟେ ହାତର ଆଙ୍ଗୁଠି ଏକାଭଳି ନୁହେଁ, ଗୋଟାଏ ବାପର ସବୁ ପିଲା ଏକାଭଳି ନୁହନ୍ତି। ଶୁଣ, ତମ ସହ କଥା ଥିଲା, ଆଇ ଲଭ୍ ୟୁ। ହ୍ୱାଟ? ମୁଁ ତମକୁ ଭଲ ପାଏ, ଆଇ ଲଭ୍ ୟୁ। ଏଇଟା ପୁଣି କିଏ? ଲେଟ୍ ହେଲେ ମଝିରେ କିଏ ପ୍ରପୋଜ୍ କରିଦବ ଆଉ ତମେ ମିସ୍ ହେଇଯିବ, ସେଇଥିପାଇଁ ପ୍ରପୋଜ୍ କଲି। କମ୍ପିଟିସନ ଯୁଗ କମ୍ପିଟିସନ, ତେଣୁ ରୁମାଲ ପକେଇ ତମକୁ ବୁକ୍ କଲି। ଦେଖ, ଭୁବନେଶ୍ୱରରୁ ରଣପୁର ଯିବାକୁ ବାହାରିଲେ ବସ୍ ଷ୍ଟାଣ୍ଡରେ 200 ଲୋକ ଯିବା ପାଇଁ ଥିବେ ୱେଟିଂରେ, ହେଲେ ଗୋଟିଏ ବୋଲି ବସ୍, ସେଥିରେ ପୁଣି 60 ସିଟ୍। ସେହି ସମୟରେ ବସ୍ ଆସିଗଲେ କ'ଣ କରିବା, ସେତିକି ଜାଣିନ? ସିଟ୍ରେ ରୁମାଲ ପକେଇଦେବା, ଯା ରୁମାଲ ଆଗ ପଡ଼ିବ ସେ ସିଟ୍ ତାର ହବ। 8 ଘଣ୍ଟା ବସ୍ ଜଣି ପାଇଁ ସେମାନେ ଯଦି ଏତେ ଆଡ଼ଭାନ୍ସ ହେଉଛନ୍ତି, ତାହେଲେ ପୁରା ଲାଇଫ ପାଇଁ ଆମେ ବି ଆଡ଼ଭାନ୍ସ ହେବା ଉଚିତ। ସେଥିପାଇଁ ଟାଇମ୍ ୱେଷ୍ଟ ନ କରି ଆଇ ଲଭ୍ ୟୁ କହିଦେଲି, ରୁମାଲ ପକେଇଦେଲି। ଓକେ ଓକେ, ତମ ରାଗିବାଟା ସ୍ୱାଭାବିକ କଥା, ତମ ଜାଗାରେ ମୁଁ ଥିଲେ ଏମିତି ରାଗିଥାନ୍ତି, ଆଉ ମୋ ଜାଗାରେ ତମେ ରହିଥିଲେ ଏମିତି କହିଥାନ୍ତ। ଯାହା ଭାବୁଛ ଭାବ, ମୋ ନାଁ ଜଗନ, ଡାକ ନା ଜଗା, ହୃଦୟରେ ଅଛି ଜାଗା। ବ୍ୟସ୍ତ ହୁଅନି, ଭାବି ଦେଖ, ଆଲୋଚନା କର, ଚିନ୍ତା କର, ଟେକ୍ ୟୋର୍ ଓନ୍ ଟାଇମ୍, ଆସୁଛି, ବାଏ। ହାଏ, ଏଠି କ'ଣ କରୁଛ? ବିୟୁଟି ପାର୍ଲର, ବିୟୁଟି ଟିପ୍ସ, ଏଗୁଡ଼ା ନିହାତି ଦରକାର। ତମର ଜାଣିବା କ'ଣ ଦରକାର? ଦରକାର ଅଛି। ତମ ଫେସ୍ରେ ଅନାବନା କ୍ରିମ୍ ପାଉଡର ଲଗେଇଲେ ତମ ଫେସ୍ ଖରାପ ହେଇଯିବ, ଶେଷରେ କ୍ଷତି ହବ କାହାର? ମୋର ନା? ଦେଖ, ଏମିତି ଜମା କରିବନି। ମତେ କମେଣ୍ଟ କରିବ, ତମେ କେ? ମୁଁ ତ କିଛି ଜାଣିପାରୁନି।
रुमाल पकई बुक करछि ना गेट लॉस्ट ए बाइक के अगर रखिलु आगो निजो ड्रेस को ठीक करो एटा कोन पिंच दिस इज अ मिडी मिडी रुमाल भलिया चाखने कपडा नै सेतिर तमे ड्रेस बने दिछ ए कोन भाई पिंचा को हां झियो को सुंदर दिसे साड़ी साड़ी पिंदले पड़ी जेबी आउ याकू पिंदले पो माने कमेंट करबे ए आउ थरे जदी ए मिडी फिडी पिंदि के आछो ताहले मते चिन्हिबो रागिलो की तम भलो पई कहूछ पराई मु जहा पिंदली तू काई मते अनौछु रुमाल पकई बुक करथिबा तम भाबी स्वामी परा मो स्वामी ए मिस्टर झियो पिलाम कोन मझि रास्ता हरियाणा करछु आपण के सर मु जने भारतीय नागरिक ताहले ए माने समस्त कोन पाकिस्तानी कहि दउछि आउ थरे जदी एमती छोटो ड्रेस पिंथिबो ताहले मो राग देखिबो मने रखिबा Hey, एडी गीता काना मोना तमोना एटा कोन है लव लेटर देबी गोटे जानी छ त ऑलरेडी मु तांगु बुकिंग करछि खाली जे कन्फर्मेशन बाकी होछि मझरे काई पोछ सेइट कोन हैला तमे जेमती माते कहिलो सेमि ता फीलिंग से तमको कहिला हां चुप आमो कथा अलग डार्लिंग आमे दुए मेड फॉर ईच अदर ए फेस सो या फेस कोन मानिबो ह लव करूछि देखो या भली जियो मो पछर अनेक पड़ी चंती मते मिस करिवो त परे पछतेइबो जल्दी ओके कर देले तमो पई भलो गेट लॉस्ट कण पार्टी मुह बुले तो जा आमे तार पसंद न कि पसंद होची तमे केते भलो तमे केमे जानलो फेस देखि ना कहला पहला अनेक थिबे हेले बैग देखि बैकग्राउंड कहला पहला मु जाने लाजन करी को क्वार्ट जीवो 3 स्टार जीवो 5 स्टार जीवो लॉन्च करीबो डिनर करबे ना सिनेमा जीवो कोन तमरे इच्छा जल्दी कहो पैसा कथा चिंता कर निचे एक अछि कैश अछि तमे खाली कहो कोठी कि जीवा कहिबे कोठी कि जीवा के जल्दी कहो ना मु तुमको प्लेन भोला उड़े नेबी चलो ना जीवा अरे तो वुमेन्स हॉस्टल एठी कोने आसलो बोर्ड को काई देखु छ भीतर बैकग्राउंड पूरा अलग है तमे देखिबनी आसो ना इम्मा एटा तो पूरा फैक्ट्री जणा पड़ जी ए कोन कल्याणी तू फोन रे जहा कथा कहतलो ये सी हो मैडम बैग देखि बैकग्राउंड कह देबो पर कहनो ये फैक्ट्री ओनर ए यता के दिन हला चलची 3 इयर्स हो गेलै 3 वर्ष हला पब्लिसिटी नाही लोग जानिबे केमिति खाली कोन रिसेप्शनिस्ट रखि देले हे जीव हो डाको राजेश्वरी पुष्पा मेरी मेकअप हरिता पुनिमा ज्योति जल्दी थळ बस अरे बाबा रे फैक्ट्री आसी गल रे मो हाइट ठीक अछि ड्रेस ठीक अछि वेट ठीक अछि बस ना बाप रे बाप सुन आज तो रेस्ट नै जा आ दि जण को चांस दे काली मॉर्निंग रे तते चांस देबी हैं अगर मो पक्कू आसे ना हम मो पक्कू आसे तुमको को मार दता बाप तुम मो से दसो ना ओके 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 समस्त को सैटिस्फाई करी वाला स्टैमिना मोर अछि रेस रा घोड़ा भली आ गईबी ए बॉडी रा टॉप टू बॉटम सब तमरा कम ऑन माय डियर गर्ल्स कम ऑन समस्त को मार धरछंदी ভালো হই যাগ পত্র দেখি যাইতিলু তলু উপর যাই ছটি রই গলাটি চুপে সে মোতে ডাকি নতিলে মুখ সেটি কি যাইতান্দি হোস্টেল লাগি বাড়িয়া কন্দর করতিলা থু কিছু বুঝেনে সরাটা হেই চুপ কর আমো মামা কো মারলেন যে আমো কো মারলে বল জান তোমার আসলি সাগরে আউ এগুডা কো মামা হোস্টেল কো আরে হেই না না धीरे धीरे आंग मारी बेनी डोंट वरी मामा से मैन जण जणे बडो फाइटर रे मु ओछि ना मारी चल अरे बाहर पास रे बाहर पास रे बाहर पास रे सेत बळे मु सिंगल आस्थली बोली अंकल बदले बदले पिट थला ना अरे ऊपर था एमित अनै छ कोन दम अछि त तळु को आसो तळु को आसो तळु को आसले जानिबो मोर दम केते जण जण करि सम ए कोणी थरी आसी गेलो हा एकासनी म जवाब तो अपि जण को आनी के आसी ए पखे जा देबी गुटे से ए मेन लीडिंग रोल तोर थिला ना पखे जा की तू मते गोटे गोटे गोइटा मारथिलु ना हसु तू मते काटो वाले रे बाडैथिलु मते इमिते अनै छ कोन कि रे एबे देखिबु तर मु कण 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 करछि कण भाबछु जा जा रे जा
ମତେ କାଇ ମାଡେଲୁ ରେ? କାହିଁକି ମାରିଲି ଜାଣି ପାରୁନୁ? କଣ ଏଇଟା ଓମେନ୍ସ ହଷ୍ଟେଲ? କଣ ଏଇଟା ଦେବୀ ମନ୍ଦିର? କଣ ଏଇଟା ଦେବୀ ମନ୍ଦିର? ଏଠି କୋଉମାନେ ରହନ୍ତି? ଦେବୀ ମାନେ ରହନ୍ତି? କିଏ ରହନ୍ତି? ଏମିତି ପବିତ୍ର ଜାଗାକୁ ଆସି ଦେବୀ ମାନଙ୍କୁ ହଇରାଣ କରିବା କଥା? ମତେ ତୁ ନେଇକି ଆସିଥିଲୁ। ମୁଁ ତତେ ଉଚିତ ଶିକ୍ଷା ଦବା ପାଇଁ ଏଇ ସମସ୍ତଙ୍କ ପାଖକୁ ଡାକିକି ଆଣିଲି। ଆରେ ନାରୀ ମାନେ ହଉଛନ୍ତି ଜନନୀ, ଆଉ ସେଇ ନାରୀ ପୁଣି ଭଗିନୀ, ସେଇ ନାରୀ ପୁଣି ସ୍ତ୍ରୀ, ଆଉ ସେଇ ନାରୀ ପୁଣି କ୍ରୋଧରେ ସଂହାରିଣୀ। ଏଭଳିଆ ନାରୀଙ୍କୁ ତୁ ଅପମାନ କରୁଛୁ? ତୋ ଭଳିଆ ଲୋକକୁ ମାରି ମାରି ମାରିଦବା କଥା। ଦେବୀ ମନ୍ଦିର କହିଲି ପରା, ଖାଲି ଏଇଟା ଓମେନ୍ସ ହଷ୍ଟେଲ ବୋଲି ବଞ୍ଚିଗଲୁ। ଏ କୋଉଠି ଅଛି କୁରାଢି? କୁରାଢି ଗୋଟେ ଦେଲ ମତେ, ତାକୁ ହାଣିଦେବି, ହାଣିଦେବି ତାକୁ, ଆଜି ସଫା କରିଦେବି। କଣ ସେ ଭାବିଛି ମନ୍ଦିର ବସି ନାରୀ ମାନଙ୍କୁ ଅପମାନ କରୁଛି? ଛାଡି ଦିଅ ନା ପ୍ଲିଜ। ଦେଖିଲୁ ନା ନାରୀମାନେ କେମିତି ଦୟାଳୁ? ସେମାନେ କାହା ଦୁଃଖ ଦେଖିପାରନ୍ତିନି, କାରଣ ସେମାନେ ସ୍ତ୍ରୀ। ଓକେ କହୁଛ ଯେତେବେଳେ ଛାଡି ଦଉଛି। ଆଉ ତମେ କଣ ଏଠି? ମୁଁ ଏଇ ହଷ୍ଟେଲରେ ରହୁଛି। ସତରେ? ଆଗରୁ ଦେଖିନଥିଲି? ମୁଁ ରୁମ୍ରେ ଥିଲି, ଏ ପର୍ଯ୍ୟନ୍ତ ମୁଁ ତମକୁ ଭଲରେ ବୁଝିପାରି ନଥିଲି। ଆଉ ଏବେ ୟୁ ଆର୍ ଏ ଡାସିଙ୍ଗ ଜେଣ୍ଟଲମ୍ୟାନ। ଓ ଥ୍ୟାଙ୍କ ୟୁ। ସେଇଆ ଭାବି ଜୀବନ ସାରା ମୋ ହାତ ଧରିଥାଅ। ଏତେ ଧୀରେ କହୁଛୁ କାହିଁକି? ଏକ୍ସକ୍ୟୁଜ୍ ମି। ଓ ମାମା ମାମା କିଛି ହେଇନି, ସହି ଯା ସହି ଯା। ସେ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ପିଟିଲି, ତୁ କିଛି ଫିଲ୍ କରନି, ମୋ ସୁନାଟା ପରା ଆଉ କେବେ ପିଟିବିନି, ପ୍ରମିସ ପ୍ରମିସ କରୁଛି। ଆଉ ଯଦି ତୁ ମତେ ବାଡ଼େଇଛୁ ମୁଁ ତତେ ବାଡ଼େଇବି। ଆବେ ଏତେ ବୁଝେଇଲି ବୁଝିଲୁନି? ବାଡ଼େଇବୁନି କହିଥିଲି ପରା। ସେତିକି ସହରରୁ ଚୋରି କରି ଜିନିଷ ଗୁଡା ନେଇ ବାହାରେ ବିକି ଦଉଛି। କେତେ ଯେ ସ୍କୁଲ ଯାଉଥିବା ପିଲା, ଅଫିସ ଯାଉଥିବା ଲେଡିଜ, କଲେଜ ଯାଉଥିବା ଗର୍ଲସ ଅସୁବିଧାରେ ପଡନ୍ତି। ନୋ, ୟାକୁ ହାଣିଦେବି, ଛାଡ଼ିବି ୟାକୁ। ଏଇ ଛୁରୀ ଦେ, ଛୁରୀ ଛୁରୀ ଦେ, ଛୁରୀ ଶୁଣ। ତମେ କହୁଛ ଛାଡ଼ିଦେବି? ନୋ, ଏମିତିଆ ଲୋକକୁ ହାଣି ହାଣି ମାରିଦବା କଥା, ଛୁରୀ ନାହିଁ ନା? ହଁ ଏଇଟା ନେଇ ଭୁସରେ ଭୁସରେ ମାରିଦିଅ। ଏମିତି ଅନେଇ ରହିଛ କଣ? ତମମାନଙ୍କୁ ଟିକେ ଲାଜ ଲାଗୁନି? ତମ ଆଖି ସାମ୍ନାରେ ଏତେ ସବୁ ଘଟି ଯାଉଛି, ତମମାନେ ଚୁପ୍ ରହିଛ କେମିତି? ଏମିତିଆ ରାସ୍କେଲକୁ ସୋସାଇଟିରେ ବଞ୍ଚିବାକୁ ଦବା କଥା ନୁହଁ। ୟୁ ଇଡିଅଟ ରାସ୍କେଲ, ଛାଡ଼ିବି ତୋତେ ଆଜି ମୁଁ। ମାରି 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 ସରି। ଠିକ ଅଛି, ହେଲେ ତମେ ଏପଟେ କୁଆଡେ? ବାଇକ୍ ଟା ଟିକେ ଟ୍ରବଲ ଦେଲା, ବାଇ ଲକ୍ ତମେ ଏଠି ମିଳିଗଲା ଯେତେବେଳେ। ମତେ ଟିକେ ଲାଇବ୍ରେରୀ ପର୍ଯ୍ୟନ୍ତ ଛାଡି ଦିଅନ୍ତନି? ଏତେ କଣ ଭାବୁଛ ଯେ? ନାଇଁ, ବାଇକ୍ ମାନେ ରେସ୍ପେକ୍ଟ। ହେଇ, କୋଉ ଜେନେରେସନ ରେ ଅଛ ତମେ? ଆରେ ମାମା ବି ସେଇ କଥା କହନ୍ତି, ମୁଁ ଏଇ ଜେନେରେସନ ରେ କାହିଁକି ଜନ୍ମ ହେଲି ବୋଲି। କଣ କରିବି ଠିକ ଅଛି, ତାହେଲେ ମୁଁ ବସ୍ରେ ଚାଲିଯିବି। ଏଇ ଶୁଣ, ତମେ ବସ୍ରେ ଯିବ ବୋଲି କହୁଛ, ଭଲ ଲାଗୁନି, ଚାଲ। ଥ୍ୟାଙ୍କ ୟୁ ଭେରି ମଚ୍। କାହିଁକି? ଆଚ୍ଛା କହିଲ, ଝିଅଟିଏ ଡାକିଲେ ବାଇକ୍ରେ ବସିବାକୁ ମନା କରୁଥିବା ଯୁବକ ଏ ଦୁନିଆରେ କେତେ ଜଣ ଅଛନ୍ତି? ମୁଁ ସେତକ କରିନଥିଲେ ତମେ ମୋ ବାଇକ୍ରେ ବସିଥାନ୍ତ କି? ୟା ପୂର୍ବରୁ ପବ୍ଲିକ ସାମ୍ନାରେ ତମକୁ ବ୍ୟାଡ୍ ଫିଲ୍ କହି ବହୁତ ଥର ଗାଳି ଦେଇଛି, ହେଲେ ତମେ ଥରୁଟେ ବି ଖରାପ ଭାବିନ। ୟୁ ଆର୍ ସୋ ନାଇସ୍, ଇଟ୍ସ ମାଇ ମିଷ୍ଟେକ୍, ଆଇ ଆମ୍ ସରି। ଇଟ୍ସ ଓକେ। ଜାଣିଛ ମୋର ଗୋଟେ ୱିକ୍ନେସ୍ ଅଛି, ମୁଁ ଯୋଉଠି ବି ଅନ୍ୟ ଦେଖେ ଇମିଡିଏଟଲି ଇମୋସନାଲ। ପପି ଦେ ଚୁମା ଦେ ଜଲ୍ଦି ରେ କାଲରେ ନୁହେରେ ଦେ ମୋଠରେ।
मो मन तो मने बांधी नेली निश्वास रे तते रखी नेली मो हृदय को मतते दिली हसीना हसीना मैं तेरा दीवाना हसीना हसीना मैं तेरा दीवाना ବିରୁଦ୍ଧରେ ଆନ୍ଦୋଳନ କରି କ'ଣ ପାଉଛ ମା ମାନେ ଝିଅ ବୋହୁଙ୍କ ସକୁଶଳ ପାଇଁ କେତେ ପରିଶ୍ରମ କରୁଛି ଯେମିତି ତମେ ଶାନ୍ତିରେ ରହିବ ଆଉ କି ସମସ୍ୟା ଅଛି ମା କୋଉ ମୋ ନେଇକି ଆସିଛୁ ରେ ତତେ ଟିକେ ଲାଜ ମାଡୁନି ଏ ରାଗୁଛ କାହିଁକି ମା ତୁ ତିଆରି କରୁଥିବା ସିଗାରେଟ ବିଡି ପିକା ଟାଣି ଟାଣି ଲୋକଙ୍କର ପେଟ ଲିଭର ଛାତିର ରୋଗ ବାହାରୁଛି ଆଉ କେତେ ଲୋକ ମରୁଛନ୍ତି ଅପା ସେଇଟା ପରା ସରକାର ଆମକୁ ତିଆରି କରିବା ପାଇଁ ଲାଇସେନ୍ସ ଦେଇଛି ବିଜନେସ୍ କରିବା ପାଇଁ ଆମକୁ ଲୋନ୍ ଦେଇ ସରକାର ଆମକୁ ଏନକରେଜ୍ କରୁଛନ୍ତି ସେଥିରେ ମୋର ଦୋଷ କ'ଣ ଅଛି ତମେ ଟେଣ୍ଟ ପକେଇ ଆନ୍ଦୋଳନ କରୁଛ ବୋଲି ମତେ ଆସିବାକୁ ପଡ଼ିଲା କେତେ ଲସ୍ ହେଲା କହିଲ ଆଚ୍ଛା ତାହେଲେ ଲୋକଙ୍କ ବିଷୟରେ ଆଉ କିଏ ଭାବିବ ଯେ ତମେ ଠିକ କଥା କହିଲ ମା କରେକ୍ଟ ହେଲେ ତାଙ୍କୁ ପିଇବା ପାଇଁ ମୁଁ ଏନକରେଜ୍ କରୁଛି କି ପ୍ରାଇଜ୍ ସ୍କିମ୍ କିଛି ରଖିଛି କି ତଥାପି ଲୋକ ପିଉଛନ୍ତି ତମେମାନେ ବେକାରରେ ମତେ ବଜାରରେ ବଦନାମ କରୁଛ ଛାଡ଼ ଯାହା ହବା କଥା ହେଇଗଲା ତମେ ଝିଅ ବୋହୂମାନେ ଏଠି ଏମିତି ଆସି ବସିଲେ ଘରେ ପିଲାମାନଙ୍କର ସବୁ କ'ଣ ହବ କହିଲ ହେଇଟି ବଡ଼ ବାବୁ ସେମାନଙ୍କୁ ଟିକେ ବୁଝାଅ ତମେ ବୁଝେଇଲେ ବୁଝିଯିବେ ଯାରେ ଯାରେ ଜଲ୍ଦି ଯାରେ ଡରଉଛୁ ନା କ'ଣ ମୁଁ ଡରେଇଲି କି ମା ମୁଁ କ'ଣ ଡରେଇଲି କି ମୁଁ ଡରେଇଲି ଡରେଇବା ମାନେ କ'ଣ ଜାଣିଛୁ ନା ବିଡି କଥା ଉପରେ ଖପୁରୀ ଚିହ୍ନ ଲଗା ସବ ଚିହ୍ନ ଲଗା ତୁ କ'ଣ ଭାବୁଛୁ ଏଇଠି କଲେ ନିଶା କାଣିବା ଲୋକ କମିଯିବେ ସେ ବିଡି ପିଇବା କଥା ସେ ପିଇବ ନିଶାଡ଼ି ଗଣି ସେ ଛାଡ଼ି ପାରିବ ନା କୁକୁଡ଼ା ନାଙ୍କର ସିଧା ଆରେ ତୁ ତ ସବୁଦିନେ ବିଡି ଟାଣୁଛୁ ତୁ ତ କାହିଁ ଛାଡ଼ି ପାରୁନୁ ବେଶୀ ପାଟି କରୁଛି ବେଶୀ କଥା କହୁଛି ଧର୍ମଘଟ କରୁଛି ଆନ୍ଦୋଳନ କରିବେ କୁଆଡ଼େ ଯିବୁ କରେଣ୍ଟ ଉଷୁ କିଳାରେ ତୁ ଗଲତି ଚାଉଳ କିଳାରେ ତୁ
कली भितरे तू सब जगह तू काहे टीवी दिसिबो बोली पेपर ना बारे बोली गेट दे पळे भाबिचु पळा पळा मार पळा कोन सर किछ ना बुझि झियो बों को हाथ उठो छथि कोन बहु से माने सर मर्जिया दे कथा होतो सर हेला जे तमे के कहलो कैमरामैन रवि सह ज्योति कैमरामैन रवि सह ज्योति ति स्वामी स्त्री हबो बा करे देबी कोन सर कोन को फिल्म को देखि पछले बोली मीडिया पर हाथ उठेबे बुझु छी कोन बे अबे सूर्य पृथ्वी थिबा जाय बिडी बिक्री हबो एमितिका धारणा बन्द करे पई शंकर बोला शंकर अछि भाई बाटी बुझु छी कंपन कौन तू कलु पार्टी रो इज्जत को रास्ता पके देलु ना जियो बों को पिटिले आगो इलेक्शन ने हमको वोट के दबो या दर पार्टी रो केते खेती होती जानी छ काली सकलो विरोधी दल मीडिया वाला तम एमएलए करथिबा कार्यकलाप विषय रे मते जदि पचारीबे पार्टी प्रेसिडेंट हिसाब रे मु की उत्तर देबी कौन कहबे तू बहुत अपक कहू छी बहुत अपक कहू छी अरे अरे कौन कियो जने एमएलए हे साईगुडा को पर व्यवहार करछ मु एमएलए हे देश सेवा करी बोली कहिथिली अरे बीडी गुडे अर्जितिबा कोटी कोटी टंका सब पार्टी फंड को दबारु टिकट दे चरे तम धंदा टंका बिसर के पचर छी मो धंदा मते करबा को दियो बादर रे का को छोड़ हो प्रेस को काही मारलो ओहो तोर गोटा न्यूज पेपर प्रेस अछि बोल तू डरौ छ नै ए मु बिडी पेपर करछु बोली छाड़ देबा कहू छु तू तो पेपर रे बड़ बड़ सिगरेट एडवर्टाइजमेंट बाहर कर दउ छु सेथिरे सिगरेट खेती कर को बोली तळे लेखा आइ थाए लेखु छु जे ता भी एतिके टिकट के अखर लेखु छु ता पखरे सिगरेट एते लंबा सेतरे पुनि जणे हीरो आंगुटे सिगरेट धटान थुबो सेमिति बाहर छके नहीं कहो कौन बे कहो मीडिया लोकन को ऊपर हाथ काई उठौ छन सर ओहो तमर गोटे टीवी चैनल अछि बोली प्रश्न करछ नहीं इलेक्ट्रॉनिक्स मीडिया वाला तम भली बिडी पेपर नहुती तांकर गोटे सोशल रेस्पोंसिबिलिटी अछि के जणे हीरोइनी बाथरूम रे गाधो थेला बेले आउ जणे कैमरा रे वीडियो शूटिंग करिले कोन करे कथा तू कोन करे कथा तू ताकु लंडा करी गधा परे बसेई शिक्षा दबा उचित हे त को करछु से कोटी हाथ पुरा उचि साबुन केमति लगउचि बारबार कैमरा बुलेकि देखउचु हे मारि दे सब मारि दे बे बड़ा संघ एक कथा हाई कमांड को जणैबी हाई कमांड को हो कि ता ऊपर हाई कमांड को ताकु भी पिटिबी ए मो जने डेंजर लोक मो परे कोरी जे फपाले ता छटी काम हो पर नुह जीव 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 पर भाई आसी गले मैटर भल भली जणा पड़नी हेती दियो पी दियो भाई भाई सीएम को फोन कोन तो सर एडे जणो मो ए बिजनेस जन्मरो करू छे मिडी गुड़ई कोटी कोटी अर्जी छे सिगरेट रे स्टेट किनी छे बिकारे स्टेट रे पॉपुलर रही छे एबे ए धंदा बंद ले को कोनी रे ए फोन रख अरे सोला आ गया से रघु को शीघ्र खबर दे हो गुड मॉर्निंग सर सब कंट्रोल अछि त निजे सब बुझु छी सर वेरी गुड ताको भीतर जे झगड़ा न होवे ओके सर अलर्ट थाओ जेमि किछ प्रॉब्लम न होवे नो प्रॉब्लम सर आई एम हियर गुड मॉर्निंग एसपी साहब एय गुड मॉर्निंग सर कतर सेटी कहीं गलो आमो कार सपोर्ट आसी बोली जानि नथली नाटक नाटक मो पखरे नुए
କ'ଣ ସାର୍, ମୁଁ ଏ ସିଟିରେ ଛଅ ମାସ ରହିଲିଣି, ଏତେ ଟେନସନ୍ କେବେ ହେଇନି। ଏ ଦି ଜଣଙ୍କ ମିଟିଂରେ ଆମ ଡିପାର୍ଟମେଣ୍ଟ ସାରା ଟେନସନ୍। କଲେକ୍ଟରଙ୍କ କଥା ତ ଛାଡ଼, ଏ ଦି ଜଣଙ୍କର ଗୋଟାଏ ବେପାର ମାନେ ହେଭି କମ୍ପିଟିସନ। ରାଜେନ୍ଦ୍ର ବାବୁ ରଘୁନାଥ ବାବୁଙ୍କୁ ଥରୁଟେ ବି ଅନେଇଲେନି। ସେଇ ଅସଲ କଥାଟା ତ ଜାଣିବା କଥା। ଠିକ୍ ରାସ୍ତାରେ କାମ ହାସଲ କରିବା ରାଜେନ୍ଦ୍ରର ଲକ୍ଷଣ। କାହାର ଉନ୍ନତିକୁ ସହି ନପାରି ସେମାନଙ୍କୁ ଯେକୌଣସି ଉପାୟରେ ହଇରାଣ କରିବା ସେ ରଘୁନାଥର ଲକ୍ଷଣ। ତାଙ୍କ ଦି ଜଣଙ୍କ ବିବାଦ ପାଇଁ ଆମ ଡିପାର୍ଟମେଣ୍ଟର ମୁଣ୍ଡ ବିନ୍ଧିଲାଣି। ସେ ଟେଣ୍ଡରରେ କ'ଣ ଅଛି ଓ ତୋ ଦରକାର ହେଲେ ଦୁନିଆଟା କିଣିଦେବି। ମୋର ଗୋଟେ କାମ କରିଦେ। ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି କହିଲେ? ଆରେ ସେମିତି କିଛି ନୁହଁ ରେ। ଆରେ ମୋ ପିକା ବିଡ଼ି ସିଗରେଟ୍ ଧନ୍ଦା ବନ୍ଦ କରିବାକୁ କହୁଛନ୍ତି, ଏଇଟା କ'ଣ ସମ୍ଭବ? ମୁଁ ସେଇଥିରେ ପରା ଉପରକୁ ଉଠିଛି। ଆରେ ଆମକୁ ପଲିଟିକ୍ସ ଦରକାର, ଧନ୍ଦା ବି ଦରକାର। ତାଙ୍କ ଦୃଷ୍ଟିରେ ଧନ୍ଦା ବନ୍ଦ କରିବାର ଅଛି, ଆଉ ଆମ ଦୃଷ୍ଟିରେ ଧନ୍ଦା କରିବାର ଅଛି। ସେଥିପାଇଁ ମୁଁ କ'ଣ କରିପାରିବି? ଶୁଣ, ମୋ ଧନ୍ଦା ଯାକ ତତେ ହ୍ୟାଣ୍ଡ ଓଭର କରିଦେବି। ଫ୍ରଣ୍ଟରେ ତୁ, ବ୍ୟାକ୍ରେ ମୁଁ। ଯେତେବେଳେ କ'ଣ କରିବ ସେ ଫ୍ରଣ୍ଟ ପାର୍ଟି? ଡନ୍। ଏହା କଥା କାଟିପାରୁନି କି ତା କଥା କାଟିପାରୁନି। ଏ ଦୁଇ ଜଣ ପକେଇଥିବା 100ରୁ ଅଧିକ ଟେଣ୍ଡର ପେଣ୍ଡିଂ ଅଛି। ଏମାନଙ୍କ ପାଇଁ ସବୁ ଡିପାର୍ଟମେଣ୍ଟର ମୁଣ୍ଡ ବିନ୍ଧୁଛି। ମୁଁ ଏମାନଙ୍କ କମନ୍ ଫ୍ରେଣ୍ଡ ହେଇଥିବାରୁ କୋଉଦିନ ମୁଁ ହାଟ ଚୁକ୍ କରିଯିବ। ଏ କ'ଣ କହୁଛ ଭାଇନା? କ'ଣ କହିବି ଭାଉଜ, ଦି ଜଣ। ଆରେ ଜଗା, କଥା ହଉଛୁ ପରା, ଟିଭି ବନ୍ଦ କର। ତମେ କଥା ହଉଥିଲ, ବନ୍ଦ କରିବାକୁ କହିଲି? ଆମେ ବିଜନେସ ବିଷୟରେ କଥା ହଉଛୁ ପରା। ଆଉ କ'ଣ କଥା ଅଛି କି? ସେଇ ବେକାରିଆ ବିଜନେସ କଥା। ସେଇଟା 10 ବର୍ଷ ତଳେ ଥିଲା, ଏବେ ଆଖି ଖୋଲି ଦେଖୁନ ତମେ କୋଉଠି ଅଛ ଜାଣିପାରିବ? ଦିନେ ଆମଠୁ ପଛରେ ଥିବା ଲୋକ ଆଜି ଆମକୁ ପଛରେ ପକେଇଦେଇ କେତେ ଆଗକୁ ଚାଲିଗଲେଣି। ମାନେ ଆମେ ଆଗକୁ ଯାଇନୁ ନା କ'ଣ? ସେ ରଘୁନାଥ ବିଷୟରେ ଚିନ୍ତା କରି କରି ତମ ଡେଭଲପମେଣ୍ଟ ରସାତଳୁ ଗଲାଣି। କରେକ୍ଟ କଥା କହିଛୁ ଜଗା, ସେ କଥା ଏମାନେ ବୁଝିଲେ ତ? ଆରେ ଭାଇନା, ବିଜନେସରେ ଡେଭଲପମେଣ୍ଟ ଥାଏ ସିନା, ଇଗୋ କୋଉଠି ଥାଏ କହିଲ? ସେ ରଘୁନାଥର ମିନିଷ୍ଟରଙ୍କ ସହ ଲିଙ୍କ ଅଛି ବୋଲି ତମେ ବି ଲିଙ୍କ ରଖିଲ, ସେ ପୋଲିସ ଅଫିସରକୁ ଲାଞ୍ଚ ଦେଲା ବୋଲି ତମେ ବି ଦେଲ। ତା ମାନେ କେମିତି ବିହେଭ କରିବ, କେମିତି ବିଜନେସ କରିବ, ତାଠୁ ତମେ ଶିଖୁଛ। ତାକୁ କମ୍ପିଟ୍ କରିବା ପାଇଁ ଏସବୁ କରୁଛୁ, ସେ ଗୋଟେ ଇଡିଅଟ। ଇଡିଅଟ ସହ କମ୍ପିଟିସନ କ'ଣ ଯେ? ମାନେ ସେ ଯାହା କଲେ ବି ଆମେ କ'ଣ ଚୁପ୍ ରହିବୁ? ଚୁପ୍ ନ ରହି ତାକୁ ବଡ଼ କରିବ ନା କ'ଣ? ତାହେଲେ ଖାଲିଟାରେ ସେ ଆମ ପଛରେ କାହିଁକି ପଡ଼ିଛି? ତା ନଜରରେ ଆମେ ବଡ଼ ଲୋକ ବୋଲି? ତୋର ଅସଲ ଉଦ୍ଦେଶ୍ୟ କ'ଣ? ଅସଲ କଥା ହେଲା, ଶତ୍ରୁଙ୍କ ଭିତରେ କେବେ ଭଲ ରିଲେସନ ହବାର ମୁଁ ଜାଣିନି, ଆଉ ସେ ରଘୁନାଥ ସହିତ ଆମର ଝଗଡ଼ା ଯୋଗୁଁ ମଝିରେ ଯିଏ ପଶୁଛି ତାର ପତ୍ତା ମିଳୁନି। ଯଦି ତମେ ଇଗୋକୁ ଭୁଲି ରଘୁନାଥ ସହ ମିଶି ବିଜନେସ୍ କରନ୍ତ, ତାହେଲେ ମାର୍କେଟରେ ଆଉ କମ୍ପିଟିସନ ରହନ୍ତାନି। ଏମିତି କ'ଣ କହୁଛୁ ଯେ? ଆରେ ମୁଁ କହୁନି ରେ, ତୋ ସାନ ପୁଅ କହୁଛି। ଆରେ ଏଇ କଥା ସେ ତତେ କହିଥିଲା, ତୁ ମତେ ଆସି କହିଥିଲୁ? ଆରେ ଛାଡ଼ ନା, ସାନ ହେଲେ ବି ବଡ଼ କଥାଟେ କହିଲା। ବଡ଼ ମନ ନେଇ ଚିନ୍ତା ନ କଲେ ତୁ ଦିନେ ଛୋଟ ହେଇଯିବୁ। ଚୁପ୍ ର, ରଘୁନାଥ ମତେ ହଇରାଣ କରୁଛି ସେ କଥା ଜାଣିବି, ତୁ ତା ସାଙ୍ଗେ କମ୍ପ୍ରମାଇଜ୍ କରିବାକୁ କହୁଛୁ? କମ୍ପ୍ରମାଇଜ୍? ହ୍ୱାଟ୍ ଡୁ ୟୁ ମିନ୍? ମୋର କୋଉଥିରେ କମ୍ ଅଛି ତା ତୁଳନାରେ? ମୁଁ ସବୁବେଳେ ଗୋଟିଏ ପାହାଜ ଉପରେ। ସେଇଆ ଭାବି ତୁ କେତେ ତଳକୁ ଖସିଯାଇଛୁ ତୁ ଜାଣିନୁ। ପୁଣି ପୂର୍ବ ଜାଗାକୁ ଫେରିଯିବା ପାଇଁ ଠିକ୍ ସୁଯୋଗ ଆସିଛି। ଚିନ୍ତା କର, ତୁ ଯାହା ବି କହ ପଛେ ତା ସାଙ୍ଗେ ପାର୍ଟନରସିପ୍ ମାନେ ପାୱାର ଅଫ୍ ଆଟର୍ନି ଦେଲା ଭଳି। ହଉ ହେଲା, ତୋ କହିବାରେ ପାର୍ଟନରସିପ୍ରେ ଚିଟିଂ ଥାଇପାରେ, ହେଲେ ରିଲେସନଶିପ୍ରେ ତ ଚିଟିଂ ହବନି। ରିଲେସନଶିପ୍? ହଁ ରେ, ତୋର ବିବାହ ଯୋଗ୍ୟ ଝିଅ ଅଛି, ତାର ବି ବିବାହ ଯୋଗ୍ୟ ପୁଅଟିଏ ଅଛି, ଭାବି ଦେଖ। ଆରେ 10 ଜଣଙ୍କୁ ଭଲ ମନ୍ଦ କହିବା ଲୋକ ତୁ, ମୁଁ ତତେ ଅଧିକା କ'ଣ କହିବି? ତୁ ଯାହା ଠିକ୍ ଭାବିବୁ କରିବୁ ଆଉ କ'ଣ। ଓକେ, ତୁ କହୁଛୁ ଯେତେବେଳେ ତୋ କଥାରେ ମୁଁ ରାଜି ହଉଛି। ଓହୋ, ଆରେ ୟାର, ତାକୁ ଯାହା କହିବୁ ଭାବିଛୁ କହିଦେ, ଆମକୁ କାହିଁକି ଟେନସନ ଦଉଛୁ ଯେ? ଜଗା ପକେଇଥିବା ରୁମାଲକୁ ଭାବିଛି ଆପଣେଇ ନେବି। ଜଗା ପକେଇଥିବା ରୁମାଲକୁ ନିଜର କରି ତା ବାହୁବନ୍ଧନରେ ରହିବା ପାଇଁ ମନରେ ଡିସାଇଡ କରିଛି। ସଡନଲି ନୁହଁ, ଏ ନିଷ୍ପତ୍ତି କେବେଠୁ ନେଲିଣି, ହେଲେ କହିବା ପାଇଁ ଟିକେ ହେଜିଟେସନ ଫିଲ୍ କରୁଥିଲି, ହେଲେ ଏବେ ହଉଛି ରାଇଟ୍ ଟାଇମ୍। ଆହା, ଲୁଚି ଲୁଚି ଭିତରେ ଭିତରେ ତା ପ୍ରେମରେ ପଡ଼ିଗଲୁ ନା? ମୁଁ ପଡ଼ିନି, ସେ ନିଜେ ପଡ଼ିଛି। ଏମିତିକା ଭଲ ପିଲାକୁ କେବେ ମିସ୍ କରିବା କଥା କି? ତାହେଲେ ଆଉ ଡେରି କାହିଁକି, ଜଲ୍ଦି ତାକୁ କହିପକା। ଏଇ ତୁ ତାଙ୍କୁ ଫୋନ୍ କରି
କାଲି ବୋଟାନିକାଲ ଗାର୍ଡେନକୁ ଆସିବାକୁ କହିବୁ? ଶିଓର। ଜଗା, ଏ ଗୁଡ୍ ନ୍ୟୁଜ୍ ଅଛି ଜଗା। ସମସ୍ତେ ଆମ ବୋର୍ଡ ଅଫ୍ ଡିରେକ୍ଟର୍ସ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଇଛୁ ସମସ୍ତେ ଗୋଟାଏ ଫ୍ୟାମିଲି।
ତାଙ୍କ ବାହାଘର କଥା କହିଲି ବୋଲି ସେ ମତେ ଛାଡି ଚାଲିଗଲା। ହେବେ ମୋ ପେଟରେ 3 ମାସର ଛୁଆ। ତା ବୋଲି ଆତ୍ମହତ୍ୟା। ଆଉ କଣ କରିବି, ବାହା ନ ହୋଣୁ ମା ହେବି ବୋଲି ଜାଣିଲେ ମତେ ଲୋକେ କେତେ କଣ କହିବେ। ତାଙ୍କୁ କହିଲାରୁ ସେ କହିଲେ ସେ ପିଲାକୁ ଆବର୍ଷନ କରିଦେ, ସେ ପିଲାକୁ ନଷ୍ଟ ନ କରେ, ଯଦି ତୁମ ସାମ୍ନାକୁ ଆସିବ ତାହେଲେ ମତେ ମାରି ଦବ ବୋଲି କହିଲା। ଏବେ ସେ କୋଉଠି? ସେ ଆଜି ଦୁବାଇ ଚାଲିଯିବ, ସେ କେବେ ଫେରିବ ମୁଁ ଜାଣିନି। ଆଜି ସିଏ ଗଲେ ସିନା ଫେରିବ, ତାର ବ୍ୟାକଗ୍ରାଉଣ୍ଡ ବହୁତ ବଡ, ସେ ଭୋଳା ସକର ପୁଅ। ହେଲା, କଣ ହେଇଗଲା ସେଉଠୁ? ତା ବାପା ଆଖି ଆଗରେ ତମର ବାହାଘର କରେଇବି। ଫ୍ଲାଇଟ କେତେବେଳେ? ଘଣ୍ଟାଏ ପରେ ଫ୍ଲାଇଟ। ଜଗା, ଏ ବିଷୟରେ କାହାକୁ କହିବନି, ଏ ଅପମାନ ସହି ପାରିବିନି, ପ୍ଲିଜ। ଭାଇ, ଏଇ ନିଅ ପାସପୋର୍ଟ ଆଉ ବୋର୍ଡିଂ ପାସ, ସେଠି ପହଞ୍ଚି ବହୁତ ଏନ୍ଜୟ କରିବ। ନାଇଁ କଣ ହେଲା କି ଭାଇ? ବୋର୍ଡିଂ ପାସ ନାହିଁ। ଆରେ ଅନି ଯୋ କଣ୍ଠ ତ କଣ ଭାଇ? ତୋର ମୋର ସମ୍ପର୍କ କଣ କହିଲୁ? ଚିଲ ପିଲାକୁ ଝାମ୍ପି ନେଲା ଭଳିଆ ମୋ ପାସପୋର୍ଟ ବୋର୍ଡିଂ ପାସ୍ କୁ ଉଠେଇ ନେଲୁ ଯେ। ଏକୁଟିଆ ଫରେନ୍ ଗଲେ କଣ ଭଲ, ଯୋଡ଼ି ଯାଉଳି ହେଇଯିବ ନା? ତୁ ଜାଣିନୁ ଭାଇ, ସେଠି ମସ୍ତ ଯୋଡ଼ି ମିଳିବ। ଆଉ ଘଣ୍ଟେ ପରେ ମୋ ଫ୍ଲାଇଟ୍ ଅଛି, ମୋ ପାସପୋର୍ଟ ମୋତେ ଦେଇଦେଲୁ। ଛି, ବିଦେଶୀ ଝିଅଙ୍କୁ ବାହା ହେଲେ ଭୂତ ଛୁଆ ଜନ୍ମ ହବ, ଜାଣି ହେଲେନି ନା? ବୁଝେଇ ଦଉଛି, 4 ଦିନ ପରେ ଜ୍ୟୋତିକୁ ବାହା ହେଇ ହାପି ହନିମୁନ୍ ପାଇଁ ଫରେନ୍ ଯିବୁ। ଏବେ ଘରକୁ ଯା। ଓ, ତୁ ତାହେଲେ ତା ଲୋକ, ମୁଁ କିଏ ଜାଣିଛୁ ନା? ଭୋଳା ଶଙ୍କର, ଭୋଳା ଶଙ୍କର ପୁଅ ମୁଁ। ତା ପୁଅ ବୋଲି ଝିଅଙ୍କ ସାଙ୍ଗେ ଖେଳିବୁ? ଭଲରେ ଜ୍ୟୋତିକୁ ବାହା ହେଇଯା, ତୋ ବାପାକୁ ମୁଁ କହିଦେବି। ଏ, ମୁଁ ସହରରେ 1000 ଝିଅଙ୍କୁ ଭଲ ପାଉଛି, ସମସ୍ତଙ୍କୁ ବାହା ହେଲେ 1000 ସ୍ତ୍ରୀ ରହିଯା। ତାକୁ ଫୁଲ୍ ଷ୍ଟପ୍ ଲଗେଇବା ପାଇଁ ତ ତତେ ଷ୍ଟପ୍ କରିଛି। ଏଇ, ମୋର ଏଇଠି ସାଙ୍ଗେ ସାଙ୍ଗେ ପାସପୋର୍ଟ ଦରକାର, ନହେଲେ ମାରିଦେବି। ଫ୍ଲାଇଟ୍ ମିସ୍ ହେଲେ ତୋ ଜୀବନ ଶେଷ କରିଦେବି। ଏ ମ୍ୟାଟର ଯଦି ଲିକ୍ ହେଇଥିବ ତମକୁ ଏଇଠି ପୋତିଦେବି। ମ୍ୟାଡମ ଶୁଣନ୍ତା, ସେ ଏଇନେ ଏଇଠୁ ଚାଲିଗଲା।
କଣ ବାବୁ କଣ ହେଇଛି? ନାଇଁ କିଛି ନାହିଁ କିଛି ନାହିଁ। ଗଲାବେଳେ ତା ମୁଡ୍ ଅପସେଟ୍ ଜଣାପଡ଼ୁଥିଲା, ପଚାରିଲାରୁ ସେ କିଛି ବି କହିଲାନି ମତେ। କଣ ହେଇଛି କୁହନା? ସେଠୁ ଗଲା କାହିଁକି? ଆରେ ଏମିତି କଣ କହୁଛ? ଆମେ କଣ ତାକୁ ଜବରଦସ୍ତି ପଠେଇ ଦେଇଛୁ? ସରି ସରି ମ୍ୟାଡାମ, ସରି ମ୍ୟାଡାମ, ସୁନନ୍ଦର ଆଡ୍ରେସ୍ଟା ଦିଅନ୍ତୁ ପ୍ଲିଜ। ପ୍ଲିଜ ମ୍ୟାଡାମ ପ୍ଲିଜ। ଓକେ, କାହାକୁ ଖୋଜୁଛନ୍ତି ଆଜ୍ଞା? ସୁନନ୍ଦା ସେମିତି କେହି ତ ରହୁନାହାନ୍ତି ହଷ୍ଟେଲରେ, ତ ଏଇ ଆଡ୍ରେସ୍ ଦେଇଥିଲେ। ଆପଣଙ୍କୁ କିଏ ଭୁଲ ଆଡ୍ରେସ୍ ଦେଇଥିଲେ ସାର୍? ରଙ୍ଗ ଆଡ୍ରେସ୍ କହିଲେ? ମୁଁ ତ କେବେ ତାଙ୍କ ଘରକୁ ଯାଇନି, ହେଲେ ସେ ମୋତେ ସେଇ ଆଡ୍ରେସ୍ ଦେଇଥିଲା। କଣ ହେଲା ବେଟା, କଣ ହେଇଛି? ନ ଜାଣିଲା ଭଳି କଣ ପଚାରୁଛ ଭାଇ? ଡାକ୍ତର କହିଲେ କୋମାକୁ ପଳେଇଛୁ ବୋଲି। ଆବେ ଚୁପ୍, ଆମେରିକା ଯାଉ କି ଜାପାନ ଯାଉ କି ଜର୍ମାନୀ ଯାଉ କି ଫ୍ରାନ୍ସ, ହେଲେ ଇଏ କୋମାକୁ କାହିଁକି ଗଲୁ ରେ ବେଟା? ସେଥିରେ ତାର କଣ ଦୋଷ ଅଛି ଭାଇ? ସେ ତ କୋମାକୁ ପଳେଇଛି ନା। କୋଉ ବାପୁର ପୁଅ ତତେ ପିଟିଯିବେ ସେଇଟା ଜାଣିବାକୁ ହେଲେ ଇଏ କୋମାରୁ ବାହାରିବା ଦରକାର। ମୋ ପୁଅ କୋମାକୁ ଚାଲିଗଲା, ତମମାନଙ୍କର ଏତେ ବଡ ବଡ ଏତେ ବଡ ବଡ ବଡି ଥାଇକିରି ତମେ ସବୁ କଣ କରୁଥିଲ ଭାଇ? ଲେଡିଜ ଭଳିଆ ଚୁଡି ପିନ୍ଧି ମାଇଚେଙ୍ଗ ପରି ଚକ୍କରେ ବୁଲୁଥିଲ, ଚାଉଣ ବୁଲିବ ପେସେଣ୍ଟକୁ ଡିଷ୍ଟର୍ବ ହବ ସାର। ଡିଷ୍ଟର୍ବ ଆନ୍ସେ କୁମାର ଥିବା ଲୋକକୁ ଡିଷ୍ଟର୍ବ ଆନ୍ସେ। ପ୍ଲିଜ କୁଲ ଡାଉନ, କୁଲ ଡାଉନ। ମୋ ପୁଅର କଣ ହେଇଛି ସାର? କୁମାର ଅଛି ଆଜ୍ଞା। ଭାଇ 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 ଆରେ କହିବା କଥା କେ କହି ଦଉଛି ପରା, କେମିତି ଗଲା ମୋ ପୁଅ କୁମାରକୁ? ସାର ହ୍ୱାଟ ଇଜ୍ ଦିସ? କୋମାରୁ କେମିତି ଉଦ୍ଧାର କରିବା ଜାଣିଛୁ ସିନା, କୋମାକୁ କେମିତି ଗଲା ଆମେ ଜାଣିବୁ କେମିତି? ମାଡ଼ କୋଟି କୋଟି ବାଛି ତା ବି ଜାଣିପାରୁନ? ମାଡ଼ ହେଇଛି ଗୋଟେ ଜାଗାରେ, ହେଲେ ବ୍ଲଡ଼ କାନ ବାଟ ଦେଇ ବାହାରିଛି, ସେଇଟା ତ ଚିନ୍ତା। ସିଷ୍ଟର ୟେସ୍ ସାର। ତୁ ଯାହା କର, ତା ଦେହରେ ବ୍ଲଡ଼ ଦେ କି ବ୍ଲଡ଼ କାର୍ଡ ମୋ ପପଞ୍ଚିବା ଦରକାର। ବେଟା ଜଲ୍ଦି ଆଖି ଖୋଲ, ତତେ ଯିଏ ପିଟିଛି ତା ନାଁ କହ, ତାକୁ ପରମାନେଣ୍ଟଲି ଏଠି ଶୁଆଇ ଦେବି। ତାର ଜାତକ ଅନୁସାରେ ଟାଇମ୍ ବ୍ୟାଗ୍ କାଲିକି ଦେଖୁନ, ଭଲ ବେଳା ବାହାର କର। କାଲି କେମିତି ଅଛି? ଦଶମୀ ଭଲ ଦିନ ଅଛି। ହଇଏ ତାକୁ ଥରୁଟେ ପଚାରିଲେ ହୁଅନ୍ତାନି? ଥରେ ନୁହଁ, ଶହେ ଥର ପଚାର। ହେଇ ତ କଥା ବଡ଼ ବଡ଼ ଆସିଗଲାଣି। ଦାଦା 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 ତମ ବାହାଘର ଠିକ ହେଇଛି? ବାହାଘର ନା, ୱାନ୍ ୱିକ୍ ସ୍କୁଲ ଛୁଟି। ଆ ବାପା, ତତେ ହିଁ ଅପେକ୍ଷା କରିଥିଲୁ। କଂଗ୍ରାଚୁଲେସନ୍ସ ଜଗା, ତୋ ମ୍ୟାରେଜ୍ ଫିକ୍ସ ହେଇଯାଇଛି। ସେ ଝିଅ କି ଜାଣିଛୁ ନା? ରଘୁନାଥ ବାବୁଙ୍କ ଝିଅ। ହଁ ରେ, ରଘୁନାଥ ଏବେ ଆମର ଆଉ ରାଇଭଲ ନୁହନ୍ତି, ରିଲେଟିଭ। ଇଏ କଣ ମା, ମତେ ନ ଜଣେଇ ମୋ ବାହାଘର ଫିକ୍ସ କରିଦେଲ? ଇଏ କଣ କହୁଛୁ? ତୁ ପରା କହୁଥିଲୁ ରଘୁନାଥ ଫ୍ୟାମିଲି ଆଉ ଆମ ଫ୍ୟାମିଲି ମିଶିଗଲେ ଭଲ ହବ ବୋଲି। ବିଜନେସ୍ ପାଇଁ କହିଥିଲି ନା। ସେମିତି ଲୋକଙ୍କ ସାଙ୍ଗରେ ରିଲେସନଶିପ୍ ଥିଲେ ହିଁ ବିଜନେସ୍ ବଢିବ। ବିଜନେସ୍ ପାଇଁ ମୋ ଲାଇଫ ନଷ୍ଟ କରିବ? ତତେ ବାହା ହେଲେ ସେ ଝିଅର ଜୀବନ ନଷ୍ଟ ହବ, ତୋର ଭଲ ପାଇଁ ଆମେ ସେଠି ମ୍ୟାରେଜ୍ ଫିକ୍ସ କରିଛୁ। ପଚାରିଲୁ ମା, ଏକ ଉଦ୍ଦେଶ୍ୟ କଣ? ଏଇ କହି ଦଉନ। ହଁ କୈଫିୟତ ଦେବାକୁ ପଡିବ। ମୁଁ ତାର ଭଲ ମନ୍ଦ ଚିନ୍ତା କରି ଏ ବାହାଘର ଫିକ୍ସ କରିଛି, ତାକୁ ଭଲ ଭାବରେ ବୁଝେଇ ଦିଅ। ସିଏ ଯେମିତି କାଲି ଆମ ସାଙ୍ଗରେ ଝିଅ ଦେଖିବାକୁ ଯିବ। କଣ ମା, ଟିଭି ନ୍ୟୁଜ୍ ଭଳିଆ ଗପି ଦେଇ ଆସନ୍ତା କାଲି ଦେଖାହବ କହି ଚାଲିଗଲେ କଣ? ଶୁଣ, ଡାଡି ଅଲରେଡି ଫିକ୍ସ କରିସାରିଛନ୍ତି, ତୁ ରାଜି ହେଇଯା। କଣ ରାଜି ହେଇଯିବି? ମୋ ଲାଇଫ ମୋ ଇଚ୍ଛା। କଣ ମା ଜଗା, ସେ ଏମିତି କହିଲେ ହବ କେମିତି? ମୋର ତ ଗୋଟେ ଇଚ୍ଛା ଅଛି, ମୁଁ ଏଥିରେ ରାଜି ନୁହଁ। ଜଗା ଚୁପ୍। ଆରେ ତୋ ଡାଡି ଦେଖିଥିବା ପ୍ରସ୍ତାବକୁ ତୁ ମନା କରୁଛୁ? ସେ ଝିଅକୁ ମୁଁ ଦେଖିଲି। ସେ କଥା ନୁହଁ ମା, ମୁଁ ଜଣକୁ ଭଲ ପାଉଛି। ଆଗ ମୋ ତରଫରୁ ମୁଁ ଆଇ ଲଭ୍ ୟୁ କହିଛି। ଏ ବିଷୟରେ କେବେ ବି ମତେ କହିନୁ। ପ୍ରସ୍ତାବ ଦେଖୁଛୁ ବୋଲି ମତେ କଣ କହିଥିଲୁ ମା? ଡାଡି କଥା ଦେଇ ସାରିଛନ୍ତି, ମୁଁ ଜମାରୁ ଯିବିନି। ତୁ ନଗଲେ ରଘୁନାଥ ଆଗରେ ତୋ ଡାଡିଙ୍କ ମୁଣ୍ଡ ତଳକୁ ହେଇଯିବ, ତତେ କେବେ ବି ମୁଁ କିଛି ମାଗିନି। ଆରେ ମୋ କଥା ଟିକେ ଶୁଣ, ତୁ ସେ ଝିଅକୁ ଦେଖି ସାରିଲା ପରେ ଚଏସ୍ ହେଲାନି ବୋଲି କହିଦବୁ, ଦେଖିବୁ ସବୁ ଠିକ ହେଇଯିବ। ମା କାଲି ସକାଳେ ଆମେ ରଘୁନାଥ ବାବୁଙ୍କ ଘରକୁ ଯିବା ବୋଲି ଡାଡି କହିଲେ। କହିଦେ ଯିବିନି। ଆରେ ପ୍ଲିଜ ରେ, ଏତିକି ଟିକେ କଥା ତୁ ମୋର ରଖିପାରିବୁନି? ତୁ ଆମ ସହ ସେଠିକି ଯିବୁ ଆଉ ଝିଅ ଚଏସ୍ ହେଲାନି ବୋଲି କହିବୁ, ମୋ ମୁଣ୍ଡରେ ହାତ ଦେଇ କହ, ଯିବୁ ନା? ଠିକ ଅଛି ମା, କେବଳ ତୋ ପାଇଁ ଯିବି, ସେଠି ବାହା ହେବିନି। ତୋରାଣ ମୋ କଥା ରଖି ତମ ଦୁଇ ଫ୍ୟାମିଲି ଏକ ହଉଥିବା ଜାଣି ମତେ ଭାରି ଖୁସି ଲାଗୁଛି। ତମେ ସମସ୍ତେ ଖୁସି ହେଲେ ମୁଁ ବି ଖୁସି। ଆରେ ଟିକେ ହସୁନୁ। ହେ ହେ, ଝିଅକୁ ଡକା ମା, ପସନ୍ଦ ହେଲାନି କହି ପଳେଇବା। ମାଇ ୱାଇଫ, ହ୍ୟାଲୋ। ସରି ଟିକେ ଲେଟ୍ ହେଇଗଲା। କ'ଣ ରେ ଏଗୁଡ଼ା ଏମିତି ଦେଖାହଉଛି? ତାହେଲେ କ'ଣ ପଳେଇବା ଏବେ? ତାହେଲେ ଡେରି ନ କରି ଝିଅକୁ ଡାକୁ ନା। ରୂପା, ବେବିକୁ ନେଇ ଆସ। ଜ୍ୱାଇଁ ପୁଅ ଏମିତି କଣ ଚୁପଚାପ ହେଇ ବସିଛନ୍ତି? ହଁ ହଁ ଠିକ କହିଛନ୍ତି, ବଡ ମାନେ ସାମ୍ନାରେ ଥିଲେ ତାଙ୍କୁ ରେସ୍ପେକ୍ଟ ଦେଇ ଚୁପ ରହିବ।
ପସନ୍ଦ ନୁହେଁ। ଟିକେ ଦେଖେ। ଆରେ ଦେଖି କ। ଆରେ ଏମିତି ଦେଖୁଥିବୁ ନା, ପସନ୍ଦ ହେଲା ନା ନାହିଁ କହୁନୁ? ହଁ ପସନ୍ଦ ହେଇଛି। ପସନ୍ଦ ହବନି କେମିତି, ଦି ଫ୍ୟାମିଲି ଏକ ହବ ବୋଲି ଦେଖୁନ କେତେ ଖୁସି। ଏମିତି କ'ଣ କହିଲୁ? ଝିଅ ମୋର ପସନ୍ଦ ହେଇଛି ମା। ମନା କରୁଥିଲି ପରା ମା, ଝିଅଟା ଲକ୍ଷ୍ମୀ ପ୍ରତିମା ଭଳି, ମନା କରିବି କେମିତି, କନଫ୍ୟୁଜରେ ପକେଇଲୁ। ମା ତୁ କ'ଣ କହୁଛୁ? ମୁଁ ଟିକେ ତାଙ୍କ ସହ ପର୍ସନାଲ କଥା ହେବି। ଓହୋ କ'ଣ ଜାଗା? ଓକେ ସିଓର। ରଘୁ କ'ଣ କହୁଛୁ? ସିଓର ଏକତ୍ର ଡିସିସନ ନବା ଦରକାର ମୋ ଭଳିଆ। ଆରେ ଭଲ ସକ୍ ଦେଲ ତ, ଓ ରାଗିଛ ନା କ'ଣ? ଆକ୍ଚୁଆଲି ତମେ ଏଠି ଥିବ ବୋଲି ମୁଁ ଜାଣିନଥିଲି। ଜାଣିଥିଲେ ଆସିଥାନ୍ତୁ କାହିଁକି, ଜଣକୁ ନିଜର ମନ ଦେଇ ସାରିବା ପରେ ଏଠିକି ଆଉ ଜଣଙ୍କ ସହ ସମ୍ପର୍କ ଯୋଡ଼ିବାକୁ ଆସିଛ କେମିତି? ଏଇ ଏମିତି କ'ଣ କହୁଛ? ତମ ସହ କଥା ହବା ବି ପାପ, କାଲି ଆସିଲାନି କାହିଁକି? ଓ ଏଇଥିପାଇଁ ଏତେ ରାଗ? ଆକ୍ଚୁଆଲି ତମ ପାଖକୁ ଆସିଥିଲି, ହେଲେ ବାଟରେ ଏ ବିଷୟରେ କାହାକୁ କହିବନି, ମୁଁ ଅପମାନରେ ସହି ପାରିବିନି। କ'ଣ ହେଲା? ଟ୍ରାଫିକ ଜାମ ହେଇଗଲା, ବାଟରେ ସାଙ୍ଗ ଦେଖା ହେଲେ, ନା ଗାଡ଼ି ପଙ୍କ୍ଚର ହେଇଗଲା, କ'ଣ ହେଲା କୁହ? ଚୁପ କାହିଁକି? ଭଲ ପାଇବାର ଦୁହାଇ ଦେଇ ଖାଲି ବଡ଼ ବଡ଼ କଥା କହୁଥିଲ, ଆଉ ସମ୍ପତ୍ତି ପାଇବା ଆଶାରେ ଏଠିକି ବାହା ହେବା ପାଇଁ ଚାଲି ଆସିଛ। ମୋର ଭାଗ୍ୟ ଭଲ ଯେ ମୁଁ ହଉଛି ସେଇ ଝିଅ, ତା ନ ହେଇଥିଲେ ସୁନନ୍ଦା ଅଯଥାରେ ଏଣୁତେଣୁ ଭାବୁଛ। ମୁଁ ଆସିଥିଲି ଏ ବାହାଘର କ୍ୟାନସଲ କରିବାକୁ, ମୋ ମାଆକୁ ପଚାରିପାର। ଏଇ ତମ ମାଆ ତମ ଫେବର କଥା କହିବେ, ମତେ ଆଉ ବୁଝିବାକୁ ଚେଷ୍ଟା କରନି। ସୁନନ୍ଦା ସୁନନ୍ଦା ପିଲାଙ୍କ ପରି ହୁଅନି, ସିମ୍ପଲି କମ୍ୟୁନିକେସନ ଗ୍ୟାପ, କଥା ବଡ଼ ସବୁ ଜାଣିଛି। କାଲି ପାର୍କ ଗଲି ସେଠି ନଥିଲ, ହଷ୍ଟେଲ ଗଲି ସେଠି ବି ନଥିଲ, ଜଷ୍ଟ ହାଫ୍ ଆନ୍ ଆୱର ୱେଟ୍ କରିଥିଲେ। ତମକୁ ଆଇ ଲଭ୍ ୟୁ ମୋ ଲାଇଫ ବର୍ବାଦ କରିଥାନ୍ତି। ଏତେ ସମୟ ଧରି କଥା ହେଲେଣି ମାନେ ଦୁଇଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ଆଚ୍ଛା ଏବେ ପୁଣି କ'ଣ ହେଲା? ପିଲାଟି ବେଳୁ କାହାଠୁ ଆଫେକ୍ସନ ପାଇନଥିଲି, ବାହାହେଲା ପରେ ଭାବିଥିଲି ମୋ ସ୍ୱାମୀଠୁ ପାଇବି ବୋଲି, ହେଲେ ତମେ ମତେ ଚିଟ୍ କଲ, ପ୍ଲିଜ୍ ଲିଭ୍ ମି। ଏଇ ଏମିତି କ'ଣ କହୁଛ, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତମକୁ ବାହାହେଲେ ମୋ ମୁଣ୍ଡ ଖରାପ ହେଇଯିବ। ଠିକ ଅଛି ତେବେ ନିର୍ବନ୍ଧ କାମ ଆରମ୍ଭ କରିବା। ନିର୍ବନ୍ଧ ଆଉ କ'ଣ, ଉଭୟ ତ କଥା ଦେଲେ ହେଲା, ଆରମ୍ଭ କରିବା। ସିଓର ୱାଇ ନଟ। ସୁନନ୍ଦା ମତେ ଭଲରେ ବୁଝିପାରିଥିବାରୁ ତମକୁ ଧନ୍ୟବାଦ, ମତେ ଖାଲି ଦୁଇ ମିନିଟ ସମୟ ଦିଅ ପ୍ଲିଜ। କୁହ କ'ଣ ରେ, ବହୁତ ଭାଉ ଦେଖଉଛୁ ତୁ, ଏମିତି କୋଉ ସୁନ୍ଦରଟା ଯେ ତତେ ଖାଲି ଚିଟିଂ କରି ପକଉଛୁ। ଏଇ ର ଦୁଇ ମିନିଟ କଥା ହେବି ବୋଲି କହିଥିଲି ନା, ଦୁଇ ମିନିଟ କଥା ହେବି, କେମିତି ପୋଜରେ ଠିଆ ହେଇଛି ଦେଖ। ଜାଣିଛୁ ତୋ ଭଳିଆ ଝିଅ ରାସ୍ତାରେ ଗଳି କନ୍ଦରେ ମିଳିବେ, ତାହେଲେ ଆଇ ଲଭ୍ ୟୁ କାହିଁ କହୁଛୁ? ନ ଦେଖିକି ନ ବୁଝିକି ନ ସୁଝି ମନକୁ ମନ କହିଦେଇଥିଲି। ଆଚ୍ଛା ଆଗରୁ କେବେ ତତେ କି ଆଇ ଲଭ୍ ୟୁ କହିଛି? ଜଣେ ଜଣେ କେହି ଜଣେ କହିଛି କି? ଏବେ ଏବେ ଜାଣିଲୁ ତ ତୁ କେତେ ସୁନ୍ଦରୀ, ତତେ ମିଡିରେ ଦେଖି କହିଦେଇଥିଲି ସିନା। ଗୋଟେ ସତ କଥା କହିବି, ଏ ଶାଢ଼ୀରେ ପୁରା ଭିକାରୀ ଭଳିଆ ଦିଶୁଛୁ, ଏମିତି ଚାହିଁଛୁ କ'ଣ, ତୁ ଆଖି ଫୁଟେଇ ଦେବି। ବାହାଘର ଖୁସି ତ ମୁହଁରେ ଦେଖାଯାଉଛି ସିଲା। ୟୁ ନଟି। ହୁ ଇଜ୍ ଶି? ଶି ଇଜ୍ ଦ ବ୍ରାଇଡ୍। ହାଇ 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 ବେବି, ହାଉ ଆର ୟୁ? ହାଇ, କଂଗ୍ରାଟ୍ସ। ଥ୍ୟାଙ୍କ ୟୁ। ତମ ବାହାଘର ଦାୟିତ୍ୱ ଆମର। ୟୁ ତମ ମମ୍ ଫ୍ରେଣ୍ଡସ୍? ୟା ଆଇ ଏମ୍ ସରି, ସେ ମୋ ମା ନୁହଁ। ଏଇ କ'ଣ କହିଲୁ ସେମାନଙ୍କୁ, ମୁଁ ତ ମା ନୁହଁ। ତମେ ମୋ ମା କି? ଆଣ୍ଟି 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 ହେଇକି ରୁହ, ବାଟ ଛାଡ଼। ଦେଖିଲ ଦେଖିଲ ସେ କ'ଣ କହିଗଲା, ସେଇଥିପାଇଁ ମୁଁ ତାକୁ ହଷ୍ଟେଲ ରଖିବା କଥା କହୁଥିଲି, ହେଲେ ତମେ ଶୁଣିଲନି। କୁଲ କୁଲ କ'ଣ କହିଲ? କୁଲ ହେବି? ତମରି ଭଳିଆ ଗୋଟେ ଝିଅର ବାପାକୁ ବାହାହେବାଟା ମୋର ଭୁଲ। ଏ ବାହାଘର ସରିବ ଯେ, ଚୁପ୍ ରୁହ ଚୁପ୍ ରୁହ ପ୍ଲିଜ। ଜଗା ଏଇ କ'ଣ କଲ, ତା ସହ ବାହାଘର କରେଇବି କହି ତାକୁ ମାରି କୋମାରେ ପକେଇଦେଲ, ଏବେ ମୋ ମୁଣ୍ଡ କିଛି କାମ କରୁନି। ଆଦୌ ଭୟ କରନି,
ଜାଣିଶୁଣି ତାକୁ ଏ କଣ୍ଡିସନରେ ରଖିଛି। ଆଉ କିଛି ଦିନ ଥୟ ଧର, ମୁଁ ସବୁ ଠିକ୍ କରିଦେବି। କଥା କଣ କି, ଛୋଟ ବେଳୁ ଆମ ବେବି ନା ଠୁକ କଷ୍ଟଲି ଜିନିଷ ପିନ୍ଧେ। ଆଜ୍ଞା, ଆହୁରି କଷ୍ଟଲି ଶାଢ଼ୀ ଦେଖାନ୍ତୁ। ଇଆଡ଼େ ଦେଲ, ଏଇ ଦେଖନ୍ତୁ। ଦେଖିଲୁ ମା, ପସନ୍ଦ ହେଉଛି ତ? ସେ କଲର୍ଟା ଦେଖିଲେ, ଏଇଟା ପସନ୍ଦ ହେଉଛି ନା? ଭଲ ଲାଗୁନି। କହ ମା, ତୁ କ'ଣ ଚାହୁଁଛୁ, ଲାଜ ନ କରି କହ। ସେଇଟା ଦେଖିବ। ଆଜ୍ଞା, ସେ ଶାଢ଼ୀଟା ଟିକେ ଦେଲେ। ଏଇଟା ଦେଖିଲୁ, ହଁ ଇଟ୍ସ ନାଇସ୍। ଦେଖି, 2000 ସିନ୍ଥେଟିକ୍ ବେବି ଇଜ୍ ଟୁ ଚିପ୍। ତାହେଲେ ଆମେ ଆଉ ଗୋଟେ ଶାଢ଼ୀ ଦେଖିବା। ନାଇଁ ଆଣ୍ଟି, ଠିକ୍ ଅଛି, ବ୍ୟାକ୍ କରିଦିଅନ୍ତୁ। ହ୍ୱାଟ୍ ନନ୍ସେନ୍ସ ୟୁ ଡନ୍ ଦେୟାର। ଏତେ ଚିପ୍ କ୍ୱାଲିଟିର ଜିନିଷ ପସନ୍ଦ କଲେ ଆମକୁ ସମସ୍ତେ ଚିପ୍ ଭାବିବେ। ମାର୍କେଟରେ ଆମର ଗୋଟେ ଇଜ୍ଜତ ଅଛି ବୋଲି ତୁ ଜାଣିଛୁ ନା? ସେଗୁଡ଼ା ଚଏସ୍ କରିଛି ମୋ ପାଇଁ ନୁହଁ, ତମ ପାଇଁ, ତମ ରେଞ୍ଜ ସେତିକି। ଏଇ ରହ, କ'ଣ ମା ସାର ଏମିତି କଥାବାର୍ତ୍ତା କରନ୍ତି? ଏଇ ତମକୁ କେତେ ଥର କହିବି, ତମେ ମୋ ମା ନୁହଁ, ଆଣ୍ଟି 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 ଭଳିଆ ରୁହ। ତୁ ଦେଖ, ଯଦି ମୁଁ ତୋ ପର କାଟି ନଦେଇଛି ତାହେଲେ ମୋ ନାଁ ଶିଲା ନୁହେଁ, ଚିହ୍ନିନୁ ମତେ। ତାପରେ ନାକ ଫୁଲିବ, ତାପରେ ପାଟି ଖୋଲିବ, ତାପରେ ଧୀରେ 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 ହାତ ହଲିବ, ସଫା ଶେଷର ଗୋଡ ହଲିବ, କିସ୍ତିରେ ଆସିବ ନା? ଆଉ ଏଥିରେ ବି ଇନଷ୍ଟଲମେଣ୍ଟ? ତାହେଲେ ୟାର ପାଟି ଖୋଲିବ କେବେ, ସେ ମାରିଥିବା ଲୋକର ନାଁ କହିବ କେବେ, ତାକୁ ମାରିବି କେବେ କହୁନ। ସେମିତି ଦେଖୁଛୁ କଣ ରେ? କାହାକୁ ସେମିତି ଦେଖୁଛୁ? ଏ ଆଖି ବୁଲି କାହାକୁ ଦେଖୁଛୁ ରେ? ଇଏ କିଏ? ତମ ପୁଅ ଏଠି ଅଛି ତା ପାଇଁ। ଏଇ କଥା ସାର୍ କାହିଁକି ରାଗୁଛନ୍ତି କହିଲେ? ମୋ ପୁଅର ଅବସ୍ଥା ଇଏ କରିଛି ବୋଲି କହିଲୁ? ଆପଣଙ୍କ ପୁଅ ଯଦି ବଞ୍ଚିଥାଏ ତାହେଲେ ୟାଙ୍କରି ପାଇଁ, ତାଙ୍କୁ ଆପଣ ଧନ୍ୟବାଦ ଦେବା କଥା ନା? ଏମିତି କଥା ଆସ ଜଗନ, ୟା ଜୀବନ ବଞ୍ଚିଛି ବୋଲି କହୁଛୁ ଡାକ୍ତର ବାବୁ, ୟା ଆଖିରେ କିନ୍ତୁ ଅଲଗା ଜଣା ପଡୁଛି। ଆପଣ ତ ଖାଲି ସବୁବେଳେ ସନ୍ଦେହ କରୁଛନ୍ତି ଭାଇ, ତା ଜୀବନ ବଞ୍ଚେଇଛି ଯେତେବେଳେ ଆଖିରେ ସେ ଧନ୍ୟବାଦ ଦଉଛି। ଧନ୍ୟବାଦ ରିଆକ୍ସନ କଣ ଏମିତିଆ? କେତେ ଥର ଫୋନ କଲେଣି ତୁ ମିଳୁନୁ, ଏବେ ଦେଖା ହେଲାରୁ ମୁଁ ବୁଲେ ଦେଇ ପଳାଉଛୁ, କଣ ହେଇଛି? ମୋର ଭୁଲ ହେଇଯାଇଛି, ତତେ କେମିତି କହିବି? ତୁ ପୁଣି କଣ ଭୁଲ କରିଛୁ? ଏତେ ଦିନ ହେଲାଣି କୋଉଠି ଥିଲୁ, କୁଆଡେ ଯାଇଥିଲୁ? ଆଚ୍ଛା ମୋ କଥା ଛାଡ଼, ଚାହୁ ତୋ ଭାଗ୍ୟରେ ଜଗା ଭଳିଆ ଲଭର ମିଳିଛି। ଆଚ୍ଛା କହିଲୁ ତୋ ବାହାଘର କେବେ? ସେ ରାସ୍କେଲ କଥା ତୁ ଆଉ ମତେ ପଚାରନି, ତା ସହିତ ପୁଣି ବାହାଘର? ଏ କଣ କହୁଛୁ? ସେ ଏକା ମତେ ନୁହଁ, ଆହୁରି ଅନେକ ଝିଅଙ୍କ ରୁମାଲରେ ବାନ୍ଧିଛି। ମୋ ସହିତ ପ୍ରେମ ନାଟକ କରୁ କରୁ ସମ୍ପତ୍ତି ଲୋଭରେ ଅନ୍ୟଆଡ଼େ ଝିଅ ଦେଖିବାକୁ ଯାଉଛି। ମୋ ଭାଗ୍ୟ ଭଲ, ସେ ଦେଖିବାକୁ ଯାଇଥିବା ଝିଅଟି ମୁଁ। ସୁନନ୍ଦା, ତୁ ତାକୁ ଭୁଲ ବୁଝିଛୁ, ଏସବୁ ଘଟଣା ବିଷୟରେ କାଲି ମତେ ଜଗା କିଛି କହିଲାନି କାହିଁକି? ଜଗା ଜଗା ତତେ ଦେଖା କରେ, ଇଏ କଣ? ଆଇ ଆମ୍ ଗେଟିଂ କନଫ୍ୟୁଜ୍। ସୁନନ୍ଦା, ଆଜି ମୁଁ ତତେ ସବୁ କଥା କହିବାକୁ ଚାହୁଁଛି। ଏକଥା କାହାକୁ ନ କହିବା ପାଇଁ ଜଗାକୁ ମୁଁ ହିଁ ରିକ୍ୱେଷ୍ଟ କରିଥିଲି, କ୍ଷମା କରିଦେ, ମତେ ଦେଇଥିବା କଥା ପାଇଁ ତତେ ବି କହିପାରିନି। ତମ ଦେହିଙ୍କ ଭିତରେ ମନାନ୍ତର ହେଇଛି କେବଳ ମୋ ପାଇଁ। ସୁନନ୍ଦା, ମୋ ଯୋଗୁଁ ତ ଲାଇଫ୍ ନଷ୍ଟ ହଉ ମୁଁ ଚାହେଁନି, ଜଗା ବହୁତ ଭଲ ପିଲା, ପ୍ଲିଜ୍ ଶୀଘ୍ର ତାକୁ ଦେଖା କର। ଚାର୍ମିଂ ଲଭର ବୟ, ତୁ ତତେ ମନା କଲା? ହେ, ସିଏ ମତେ କଣ ମନା କରିବ, ତାକୁ ମୁଁ ମୋ ତରଫରୁ ମନା କରିଦେଲି। ତୁ ମନା କଲୁ କାହିଁକି? କିରେ ମନା କରିବିନି,
ମାମା ସେ କ'ଣ ମିସ୍ ଇଣ୍ଡିଆ ନା ମିସ୍ ୟୁନିଭର୍ସ? ମୁହଁଟା କ'ଣ ଦେଖିବାକୁ କହିଲ? ଆରେ ଲଭ୍ କରିବାକୁ ଗୋଟେ ଗୋଟେ କ୍ୱାଲିଟି ଦରକାର ନା? ତାହେଲେ କୋଉ କ୍ୱାଲିଟି ଦେଖି ତୁ ତାକୁ କମିଟମେଣ୍ଟ କରିଥିଲୁ ରେ? ତା ପାଇଁ ମୋତେ ବାଡ଼େଇଲୁ, ତା ପାଇଁ ମୋତେ ଚୋର ସଜେଇଲୁ ସେଇ ତୋ ମନ ଦୁଃଖ। ସେ ସାମାନ୍ୟ ଝିଅ ପାଇଁ ତମକୁ ବହୁତ ପିଟିଲି, ସରି ମାମା। আরে সে নিজ কোন বলি ভাবুছি আরে চকা সে কোন রূপবতী চুচুন্দ্রা পরি মুহ পেচা পরি আখি আরে সে আখি কি দেখিলে মোর এলার্জি মো সময় ভালো ছিলা ছাড়ি দেলি তাকু যে বা হব না পাগল হই যাবে হ্যাঁ রহিলে ফ্লো কটি যাবে রে তাকু তা ভোকাকু হচ্ছে বুঝিবাক চেষ্টা কর মোর তো পুনি উড়ে চয়েস আছে না সেইটা কোন পানি কোখারু আরে মো স্ট্যান্ডার্ড কোটি আর তা স্ট্যান্ডার্ড কোটি কহ না ধরে পছকু বলি দেখে হাই ধরে মু ফিক্স হই গলে পছকু দেখেনি সে ঝিয়ে এবে তো পছরে আছে আজ যে মু ভি ভাবুতিলি হেলে নাই আচ্ছা রে অহংকার পছরে পড়িছি গর্ব পছরে পড়িছি সে মতে যেতে কইলে বি মু জমা শুনিবি নি তার সে উদ্ধত মুহকু মু থরুটে বি দেখিবাকু চাইনি বুঝুছ না নাই সুনন্দা এই টিকি আগ্রো জ্যোতি দেখাইতলা সে মতে সব কথা খলি কইলা আউ তা ঠারো সব কিছু শুনি সাল্লা পরে তমকু দুঃখ দেইছি বলি ফিল কলি আউ সেইত পাই সরি কইয়া কো এঠাকু আসতিলি হেলে তম মনরে কোন আছি সেটা জানি গলি বাই পছরে সুনন্দা আছে বলি কইলুনি কইদিল তো আ ক্লারিটি ক্লারিটি রে কইতাহতো না পলাইলা এবে কোন করবি কহ কোন করবি কহ আপাকু যাই তু সরি কই দে আসে কোন সরি এবে কেমতে ডিল করছি সুনন্দা তুমি সডনলি মন পরিবর্তন করে আসিব কেমতে জানিবি কইল হউ যা হবা কথা হলা ছাড় কোন সরি কইনি বলি ফিল করছ পাখরে ফ্রেন্ড আছেন তো ঠিক হবনি ঠিক আছে মিস্টেক হয়ে গেল অ্যাডজাস্ট করে নেব ওকে শাট আপ সরি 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 তোতে কেতে কহিলে তু শুনি ভুলু সরি সরি কেমিতি তোতে মাগিলে তু বুঝি ভুলু সরি সরি তোতে কেতে কহিলে তু শুনি ভুলু সরি সরি কেমিতি তোতে মাগিলে তু বুঝি ভুলু কহিবু যদি খাইবাকু দেবি তোতে রসগোল্লা কাটিবাকু তোরা গপু করিদেবি সলসল কহ কিয়ে গড়িলা তোতে কহ কেমিতি গড়িলা তোতে কহ কাহিঁকি গড়িলা তোতে আলো বুঝি পারু তু বসে না তো বটে দেই দেলে বুঝি যিবু তু মতে নেলো মানে বুঢ়ি উকুড়ানে নেলো মানে পচা কুকুড়ানে সরি লো সরি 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 তোতে কেতে কহিলে তু শুনি ভুলো সরি সরি কেমিতি তোতে মাগিলে তু বুঝি ভুলো সরি লো সরি সরি তোতে কেতে কহিলে তু শুনি ভুলল
ଭୁଲୋ ସରି ସରି କେମିତି ତତେ ମାଗିଲେ ତୁ ବୁଝି ଭୁଲୋ ଟବାକୋ ପ୍ରଡକ୍ଟସ୍ କୁ ନେଇ ବିଜନେସ୍ କରୁଥିବା କମ୍ପାନୀ ସବୁ ହଜାର କୋଟିରୁ ଅଧିକ ଟର୍ଣ୍ଣଓଭର କରି ସମସ୍ତ ଆଗରେ ରହୁଛନ୍ତି ଲକ୍ଷ ଲକ୍ଷ ଲୋକଙ୍କୁ ବି କ୍ୟାନ୍ସରରେ ମାରିଦେଉଛି ଆଉ କେତେ କୋଟି ଲୋକଙ୍କୁ ଜୀବିକା ବି ମିଳିପାରେ ବହୁ ପରିବାର ଅନାଥ ବି ହେଇପାରେ ବିଜନେସ୍ରେ ସେଣ୍ଟିମେଣ୍ଟ ନଥାଏ ବୋଲି ତମେ ହିଁ କହିଥିଲ ହେଇପାରେ ହେଲେ ପରିବାର ନଷ୍ଟ କରିବାକୁ ଦେବିନି ମୁଁ କେବେ ରୋଗ ବାଣ୍ଟିବାର ବିଜନେସ୍ କରିନି କି କରିବିନି ଟବାକୋ ଖାଇବା ଦ୍ୱାରା କ୍ୟାନ୍ସର ହାର୍ଟ ଆଟାକ୍ ପାରାଲିସିସ୍ ଏମିତି କେତେ ରୋଗରେ ପଡ଼ି ପ୍ରତି ତିନି ମିନିଟ୍କୁ ଜଣେ ଲୋକ ମରୁଛନ୍ତି ସପ୍ତାହକୁ 8400 ଲୋକ ମାସକୁ 33600 ଲୋକ ଏଇ ସିଗରେଟ୍ ବିଡ଼ି ଟାଣି ବର୍ଷକୁ କେତେ ଲୋକ ମରୁଛନ୍ତି ଆପଣମାନଙ୍କ ପାଖେ ହିସାବ ନଥିବ ଏ ବିଜନେସ୍ରେ ଲାଭ ନିମିଷକେ 2 କୋଟି ଘଣ୍ଟାକେ 120 କୋଟି ସପ୍ତାହକେ କେତେ ମାସକୁ କେତେ ହିସାବ କରିପାରିବନି ହେଇପାରେ ହେଲେ ଏଇ ବିଡ଼ି ସିଗରେଟ୍ ପିଇ ଯାଉଥିବା ଜୀବନକୁ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଫେରାଇ ଆଣିପାରିବା କି ଏମିତି କହିଲେ ବିଜନେସ୍ କ'ଣ ହବ ସାର୍ ଭେରି ଗୁଡ୍ ଜଣେ ଡାକ୍ତର ତାର ପ୍ରାକ୍ଟିସ୍ ଆରମ୍ଭ କରୁ କରୁ ହସ୍ପିଟାଲ ଭଲ ଚାଲୁ ବୋଲି ଚାହିଁବ ମାନେ ଲୋକମାନଙ୍କୁ ରୋଗ ହେଲେ ଯାଇ ସିନା ସେମିତି ଜଣେ ଲୟର ତାର ପ୍ରାକ୍ଟିସ୍ ଆରମ୍ଭରୁ ବେଶୀ କେସ୍ ଆସୁ ବୋଲି ପ୍ରାର୍ଥନା କରିବ ମାନେ ଜନତା ପରସ୍ପର ଝଗଡ଼ା କଲେ ସିନା ସେଇଟା ତାଙ୍କର ବୃତ୍ତି ଆମେ ସମସ୍ତେ ସେଇଭଳିଆ ମିନିମମ୍ ମୋରାଲ ସେନ୍ସ ରହିବା ଦରକାର ଆମ ଲାଭ ପାଇଁ ଆମେ ଲୋକଙ୍କୁ ରୋଗ ବାଣ୍ଟିବାନି ସେମାନଙ୍କୁ ରୋଗ ହେଲେ ଆମେ ହସ୍ପିଟାଲ କରିଦେବା ସେଥିରେ ଆମର ବି ଲାଭ ମେଡିକାଲ ସପ୍ ଆମେ ଖୋଲିବା ତା ସମ୍ପର୍କିତ ମେଡିକାଲ ଇଣ୍ଡଷ୍ଟ୍ରି ଆମେ କରିବା ଆହୁରି ଅଧିକ ଲାଭ ହବ ଆମର ପ୍ରଫିଟ ହବା ପାଇଁ ଲୋକଙ୍କ ହେଲ୍ଥ ଖରାପ ହେଲେ ହଉ ଇଟ୍ସ ଟୁ ସେଲ୍ଫିଶ ଲାୟନ୍ସ ରାଜେନ୍ଦ୍ର ପ୍ରଡକ୍ଟ ଉପରେ ଲୋକଙ୍କର ବିଶ୍ୱାସ ଅଛି ସେଇଥିପାଇଁ ପରା ତମ ସହିତ ହାତ ମିଳିବି ସେଇ ବିଶ୍ୱାସକୁ କ୍ୟାସ୍ କରିବି ବୋଲି ମୁଁ ଭାବୁଛି ଏଥିରେ ତମର ଟିକେ ବି କ୍ଷତି ହବ ବୋଲି ମୁଁ ଭାବିପାରୁନି ଏ ଯାଇ ଏଠି ଆମ ଇଣ୍ଡିଆରେ ସିଗରେଟ୍ ଟାଣି କେହି ମରିଗଲେ ବୋଲି କାହା ଉପରେ କେସ୍ ହେଇନି ତ କୁହ ଗୋଟେ ବି କେସ୍ ୟୁ ଆର୍ ନଟ୍ ରାଇଟ୍ ମିଷ୍ଟର ରଘୁନାଥ ଜଷ୍ଟ ଟେଲ୍ ମି ୱାନ୍ କେସ୍ ଆପଣ ଯେତେ କହିଲେ ବି ଟବାକୋ ଇଜ୍ ଏ ସ୍ଲୋ ପଏଜନ୍ ସୋ ଏ ବିଷୟକୁ ମୁଁ ବିକିବା ପାଇଁ ରାଜି ହେଇପାରିବିନି ଏଥିରେ ରାଜି ନ ହବାର କ'ଣ ଅଛି ସାର୍ ବିଜନେସ୍ରେ ଲାଭ ଆସୁଛି ଯେତେବେଳେ କିଏ ଖାଇକି ମନା କରିବା ରାଓ ବାବୁ ଆପଣ ବି ଆରେ ଟଙ୍କା କାହାକୁ ପିତା ସାର୍ ଆସୁଥିଲେ କ'ଣ ମନା କରିବା ଯଦି କହିବେ ଆପଣଙ୍କୁ ସମ୍ମାନ ଦେଖେଇ ଏଠି ସିଗାରେଟ୍ ପିଉଥିବା ଲୋକ ଆଜିଠାରୁ ସିଗାରେଟ୍ ଟାଣିବା ଛାଡ଼ିଦେବେ ଆମ ଭୋଟ କିନ୍ତୁ ରଘୁନାଥ ବାବୁଙ୍କୁ ଆମ ଭୋଟ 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 10 ଜଣଙ୍କୁ ଛାଡି ଆପଣ ଏକା କିଛି ବି କରିପାରିବେ ଆପଣ ଚିନ୍ତା କରିବା ପାଇଁ 10 ଡେଜ୍ ଟାଇମ୍ ଦେଉଛି ମିଷ୍ଟର ରାଜେନ୍ଦ୍ର ଆପଣ ରାଜି ହୁଅନ୍ତୁ କି ନ ହୁଅନ୍ତୁ ଆମ କମ୍ପାନୀ ଟବାକୋ ପ୍ରଡକ୍ଟସ୍ ମ୍ୟାନୁଫ୍ୟାକ୍ଚର୍ କରିବ All the best. All the best.
ହ୍ୟାଲୋ କିଏ? ଜଗା ଡକ୍ଟର ଅଙ୍କଲ। ହଁ ଅଙ୍କଲ, ହାଉ ଆର ୟୁ? ଡାଡି ଘରେ ନାହାନ୍ତି, ଅଫିସ ଗଲେଣି। ସେଇଥିପାଇଁ ତତେ ଫୋନ କରିଛି। କ'ଣ ହେଇଛି ଅଙ୍କଲ? କହିବି, ତମେ ଆଗ ମୋ ପାଖକୁ ଆସ। ଓକେ। ହାଇ ଅଙ୍କଲ। ହଁ ଆସ ଜଗା। ମୋତେ ହଠାତ୍ ଅର୍ଜେଣ୍ଟ ଆସିବାକୁ କହିଲେ? ତମ ଡାଡି କେତେ କଷ୍ଟ କରି ଉପରକୁ ଆସିଛନ୍ତି ତମେ ଜାଣିଛ? ହଁ, ଚାନ୍ସ ପାଇବା ମାତ୍ରେ ମା ଦ୍ୱାରା ଶୁଣାଉଥିଲେ, ମୁଁ ଶୁଣୁନଥିଲି, ଏବେ ଆପଣଙ୍କ ଦ୍ୱାରା ଶୁଣୁଛନ୍ତି। ଜଗା, ମୋ କଥାଟା ବହୁତ ସିରିୟସ୍, ଥଟା ଭାବନା। ସରି ଅଙ୍କଲ, କ'ଣ ହେଇଛି? 30 ବର୍ଷ ହେଲା ରାଜେନ୍ଦ୍ର ଚଢ଼ିଥିବା ପ୍ରତିଟି ପାହାଚର ସାକ୍ଷୀ ମୁଁ। ତାହା ତୁଳନାରେ ଆମେ ସାଙ୍ଗମାନେ ମିଶି କ'ଣ କରିଛୁ ବୋଲି ଭାବିଲେ ଆମେ ଲଜ୍ଜା ଅନୁଭବ କରୁ। ଆମ ଜାଣତରେ ସେ ଜାଣିନଥିବା କଥା ହେଲା ରେଷ୍ଟ, ଭବିଷ୍ୟତ ପାଇଁ ଅନିଦ୍ରା ରହି କଷ୍ଟ କରି ଏ ସ୍ଥିତିକୁ ଆସିଛି। କିନ୍ତୁ ଏବେ କେବଳ ତାର ଦରକାର ରେଷ୍ଟ। ଡାଡିଙ୍କର କ'ଣ ହେଇଛି ଅଙ୍କଲ? କିଛି ନ ହଉ ବୋଲି ତୋତେ ମୁଁ ଆଜି ଏଠିକି ଡାକିଛି। କାଲି କିଛି ଟେନସନ୍ ନେଇ ସେ ମୋ କ୍ଲିନିକକୁ ଆସିଥିଲା, ଟେଷ୍ଟ କଲି, ହି ଇଜ୍ ଇନ୍ ଡେଞ୍ଜର। ଅଙ୍କଲ। ହଁ ଜଗା, ତୋ ଡାଡିଙ୍କର ହାର୍ଟ ବହୁତ ୱିକ୍ ଅଛି, ଫିଜିକାଲି ହେଉ ବା ମେଣ୍ଟାଲି ହେଉ, ଟିକେ ବି ପ୍ରେସର ଆସିଲେ ହାର୍ଟ ଆଟାକ୍ ହେଇଯିବାର ସମ୍ଭାବନା ବେଶୀ। ଏ କଥା ସେ ବି ଜାଣିନି, ମିଛଟାରେ ୱିକନେସ୍ ବୋଲି କହି ପଠେଇଦେଲି। ଏବେ ତୋତେ ଏଠିକି କାହିଁକି ଡକେଇଛି ଜାଣିଛୁ? କେବଳ ତୋତେ ଛାଡ଼ି ତମ ଫ୍ୟାମିଲିର ସମସ୍ତଙ୍କୁ ସେ ବହୁତ ସ୍ନେହରେ ବଢ଼େଇଛି। ତୁ ତୋ ଅଜା ପାଖରେ ବହୁ କଷ୍ଟରେ ବଢ଼ିଲୁ, ତୋ ହୃଦୟଟା ବହୁତ ଟାଣ ଜାଣିଛୁ ଜଗା। ସେ ବିଜନେସ୍ ଅପେକ୍ଷା ବେଶୀ ଚିନ୍ତା କରନ୍ତି ତୋରି କଥା, ତୋର ଭବିଷ୍ୟତ କ'ଣ ହବ, ତୁ କ'ଣ କରିବୁ, ସେଇ କଥା ଭାବି ସେ ଟେନସନ୍ ହେଇଯାଏ। କିନ୍ତୁ ତୁ ହିଁ ତାକୁ ବେଶୀ ଚିଡ଼ଉ। ଶୁଣ, ତୋ ଯୋଗୁଁ ତା ଅବସ୍ଥା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ନ ହେଇଯାଉ, ଟିକେ ଚିନ୍ତା କରିଦେ। ଅଙ୍କଲ, ବାପା ହେଲେ ଆମ ଜୀବନ, ଏ ପୃଥିବୀରେ ସମସ୍ତଙ୍କଠୁ, ମୋ ମାଆଠୁ ବି ମୁଁ ମୋ ବାପାଙ୍କୁ ବେଶୀ ଭଲ ପାଏ। ମୁଁ ଥଟାରେ ଆର୍ଗ୍ୟୁ କରିବି ସିନା, ରିଏଲି ଆଇ ଲଭ୍ ହିମ୍ ଅଙ୍କଲ। ମୋ ଦ୍ୱାରା କିଛି ପ୍ରୋବ୍ଲେମ୍ ହେବନି, ଯାହା ବି ପ୍ରୋବ୍ଲେମ୍ ଆସିବ ମୁଁ ସଲ୍ଭ କରିବି ଅଙ୍କଲ। ହେଲେ ଏକଥା ଆପଣ ମାଆକୁ କହିବେନି, ପ୍ଲିଜ୍। ସେଇଥିପାଇଁ ତତେ ଏଠିକି ମୁଁ ଡକେଇଥିଲି, ତୋ ଉପରେ ମୋର ବହୁତ ଭରସା ଅଛି ଜଗା। ଓକେ, ଅଲ୍ ଦ ବେଷ୍ଟ। କଥା କ'ଣ? ଆଜିଠୁ ମୁଁ ଅଫିସ ଯିବି। ଡାଡି ଆସିବାକୁ କହିଲେ, ୟାକୁ ନେଇ ତୁ ରେକମେଣ୍ଡ କଲେ ବାପା ମତେ କହିବେ। ମୁଁ କହିବି ହଁ ମା, ପ୍ଲିଜ୍ ମା, ତୁ ମିଠାଟା ନେଇ ଦେଲୁ, ଗୋଟେ ମା, ଗୋଟେ ପ୍ଲିଜ୍, ଚଳିବ ମା, ଗୋଟେ ଖାଇଲେ କିଛି ହବନି, ମୋ ପାଇଁ ଦେଇ ଦେ ମା, ପ୍ଲିଜ୍ ମା, ପ୍ଲିଜ୍ ପ୍ଲିଜ୍, ଯା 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 ଯା। ହେଇଟି ମିଠା ନିଅ। କ'ଣ ହେଲା ମିଠା? ତମେ ମତେ କହିବ? ଆଜି ଦିନକ ପାଇଁ ଗୋଟେ ଖାଇ ଦିଅ, ନିଅ, ଟିକେ ଖାଇ ଦିଅ, ଭଲ ହେଇଛି ନା? ଆଉ କ'ଣ କି? ନାଇଁ କିଛି ନାଇଁ, ଆମ ଜଗା ଆଜିଠାରୁ ତମ ସହ ଅଫିସକୁ ଯିବ ବୋଲି କହୁଥିଲା, ତ ସେଇ ଖୁସିରେ ସେ ଛଡ଼ଲି। ତାର ଅଫିସ ଯିବ କେମିତି କାଇଁ ଇଚ୍ଛା ହେଲା? ସେଠି ଯାଇଛି କ'ଣ କରିବ? ତମେ ଜାଣିନ, ସେ ତମ ଭଳି ପରିଶ୍ରମୀ, ଥରୁ ଟିକେ କାମ ଦେଇକି ଦେଖ ସେ କ'ଣ, ତମେ ଜାଣିଯିବ। ତାକୁ କାମ ଦେଲେ ମୁଁ ସେଠି ଯାଇ କ'ଣ କରିବି? ଆରେ ତମକୁ ରେଷ୍ଟ ମିଳିଯିବ ପରା। ରେଷ୍ଟ ନେଲେ ଭିକ ବି ମିଳିବନି। ଦେଖ ଲକ୍ଷ୍ମୀ, ଜୀବନରେ ମୁଁ କଷ୍ଟ କରି ଉପରକୁ ଉଠିଛି କେବଳ ମୋର ପରିବାର ପାଇଁ। ଆଉ କେତେ ପରିବାର ମୋ ଉପରେ ଆଶା କରିଛନ୍ତି ତମେ ତ ଜାଣିଛ। ଦାୟିତ୍ୱ ନଥିବା ଲୋକ ଉପରେ ଭରସା କଲେ ଇଜ୍ଜତ ଚାଲିଯିବ, ତାର ଅଫିସ ଯିବା ଦରକାର ନାହିଁ। ହ୍ୟାଲୋ ଶଙ୍ଖ, ଭୋଳ ଶଙ୍ଖ, ସେ ରଘୁନାଥ ପ୍ରପୋଜ୍ କରିଥିବା ବିଡ଼ି ପିକା ସିଗାରେଟ୍ ଧନ୍ଦା ସବୁ ମୋର, ଦରକାର ଯଦି ଲାଭରୁ କିଛି ଅଧିକ ନେଇପାରୁ। ନୀତି ନ୍ୟାୟ କହି ସେ ଧନ୍ଦା ସବୁ ବନ୍ଦ କରିବା କଥା କହିଲେ, ତତେ ନୁହଁ, ତୋ ମା ବାପା ପିଲା ଛୁଆ ସମସ୍ତଙ୍କୁ ଖତମ କରିଦେବେ, ଜାଣିଛୁ ତ ମୁଖେ? ଶଙ୍କର, ଭୋଳା ଶଙ୍କର। କ'ଣ ହେଇଛି ତମର? ରଘୁନାଥ ଭୋଲା ଶଙ୍କର ଦ୍ୱାରା ଫୋନ କରେଇଲା। ଆମର ତା ସହ ସମ୍ପର୍କ କ'ଣ? ଲୋକଙ୍କର କ୍ଷତି ହବ ଜାଣି ମନା କରିବାରୁ ରଘୁନାଥ ବୋର୍ଡ ଅଫ୍ ଡାଇରେକ୍ଟର୍ସକୁ ଆଗରେ ରଖି ମୋତେ ସେଗୁଡ଼ା କରିବାକୁ ବାଧ୍ୟ କରୁଛି।
हेलो एसटीएमटी डायरेक्टर चंद्रशेखर त हां कोन भाई लोकंकु रोगो बांटिया व्यापार पई भारी व्यस्त होउच के तमे जगन्नाथ को मंदिरर कैलाश रे सेठी शिव रहति जगन्नाथ नुए हां सी सेठी थिबे मो जंगल रे रहे भाई देखी कोन एबे चिनी पाललु देख भाई ए टोबाको बिजनेस स्टार्ट करिवु जदि गोली डायरेक्ट जाई छाती रे बाजिवो जगन्नाथंक इच्छा सॉरी सर आपणक टोबाको प्रोडक्ट्स रे आम मानक सम्मति नाही से दिन तम माने समस्त राजी हितल परे राति सारा भाभी देखली सर विवेक बाधा दउची एते सडनली आपण मानक ओपिनियन चेंज हिला नीला चळर जगन्नाथ स्वामी राति रे स्वप्न रे आसी मते मना कले सर तांको कथा तो काटी परबिनी तण ड्रॉप हे जाउचो डिटो मते भी सेया हला सर राति रे छतिया बटरु प्रभु स्वप्न रे आसी सेया कहले प्रभु को कथा अन्यथा करबाकु आमे किए व्हाट द हेल आर यू टॉकिंग तम मानक मुंड खराब हे गेलानी समस्तंकर देवता स्वप्नादेश देले बोली भावुच एटा मनी टंका दरकार नै त मनगर टंका रे कोन छै सर आज नले काली कमैबु जीवन चली गेलै आ फेरि बनि ना माने लोकों को रोगोठु दूरै रखिबा डेरी हेले भी ठीक निष्पत्ति नै छथिं गुड बैड तबे जणे दि जण समाधान कर देले कोन ए प्रोजेक्ट रे समाधान हे जइबो या पे मेजॉरिटी बोर्ड ऑफ मेंबर्स कर ओपिनियन दरकार पड़िबो मेजॉरिटी एक्चुअली आपण को छोडा ए बिजनेस करियो को काहारी इच्छा नै आमो वोट राजेंद्र बाबू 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 मिस्टर रघुनाथ ए मानन को बात दे किछि करि परिबनी मु तुमको आहुरी 15 दिन समय दउची तम निर्णय बदलाओ ऑल द बेस्ट बिजनेस टा मोर बोली जानी सुथा तू मते सपोर्ट देलो नी माने जमराजन को निमंत्रण देलो घरे कोई गछु ना सर प्रथमे तमकु डरी ओके करथिलु हेले लास्ट मोमेंट रे माओवादी फोन कर धमक देले सर मो थाउ थाउ सेमान को उठु आसिले कहानी सुनो छ मते मो छोटो पिला हेई छि केबे मु सत कहू छि सर माराण तो मा बंची छि के 10 वर्ष लानी मोलानी सर मोल लोक रो राण खाइबु सत बोली कहिबु मो तते केमिति विश्वास करिबि बे अरे सर या को ता मा पाख को पठे दिय रे सर टिके रुन एमानन कथा सत हो सर घटना हला ए रघुनाथ तू जानी छु मोमेंटल मोर सेंटीमेंट नाही मो धंदा रे फंदा कोले कोन हबो तू भलो भाव रे जानि छु शंकर बाबू ए विषय मु एबे जानिली तमटु बेसी बाधी छि मते 24 आवर्स टाइम दियंतु ए मैटर मु सेटल कर दे परबी अरे डेरी काहे की एमिति मैटर इमीडिएटली सेटल करा जाए नले ठाकुर रागीबे ए 5 लाख कैश करी हुंडी रे पके दे ठीक अछि डैडी अरे बहु आउ तू एरोट्रिप प्लान करथिल ना कोन हला या माने टेंशन रे कहि परी अरे टेंशन कोन रे बी हैप्पी अयो मैडम जूस काई एते लेट काई की कथा कोन भारी खुशी जणा पडु छ किछ नै लक्ष्मी पल्लूट होउ जाउ थु हमर व्यापार जहाउ भल रे चली छि सेति पै ठाकुर को धन्यवाद जदी धन्यवाद दउ छ ताले हम जगा को दियो अरे मा जगा को बोर्ड ऑफ डायरेक्टर मानन को फोन करी सेही डरैथिला हे देखो तमे रागी बजानी कहबा को मना करथिला तमे खुशी रे अछो बोली कहि देली जहां भी से करि छम भलो पाइना सुनु छ इरे फोन रे डरेबा कोन ठीक डाडी रिक्वेस्ट करी कहिले सुनिले से डाडी को भलो गुण को दुर्बलता भाबितबेरु मो हातर जाहलाम कली लायन राजेंद्र कहिले सत विश्वास से विश्वास भांगी गले मु चुप रहिबी डैडी दोसा दोस मु जानिनी तम दुख मु देखि परिबिनी तम खुशी पाई मु किछि भी करि परे मो काम भूल लागिथिले मते पनिशमेंट दियो भूल तोर नुवा जगा मोर
ଆଜି ଯାଏଁ ତୋର ରାଗ ଦେଖିଛି ସିନା, ଏତେ ବିଚାର ଶକ୍ତି ଦେଖିନି। ଜେଜେଙ୍କ ପ୍ରଭାବ ପଡ଼ିଛି ବୋଲି ଭାବିଥିଲି। ମୋ ବାପା ଗୋଟାଏ କଥା କହୁଥିଲେ, କଣ୍ଟାକୁ କଣ୍ଟାରେ ଗଢ଼ାଯାଏ, ଗଧାଙ୍କୁ ଏମିତି ହିଁ ସିଧା କରାଯାଏ। ଆଇ ଆପ୍ରିସିଏଟ୍ ୟୁ ମାଇ ବୟ। ଡାଡି, ରଘୁନାଥ ବାବୁଙ୍କ ଫୋନ୍। କାଟିଦେ, ଆମେ ଡାଇରେକ୍ଟ ତାଙ୍କ ଘରକୁ ଯିବା। ବାହାରକୁ ବାହାରିଛନ୍ତି କାଇଁ? ତମେ ଆସିବା ଦେଖି ମୁଁ ଭୟ କରି ମୁଁ ଘର ଭିତରେ ପଶିଯିବି ବୋଲି ତ ଭାବିନେଇଥିଲା। ସମୁଦି ଭୁଲ ବୁଝୁଛନ୍ତି। ନାଇଁ ନାଇଁ, ମୁଁ ହଉଛି ଭାଗ୍ୟ ହୀନ, ତମେ ହଉଛ ଗୁଣି ଲୋକ, ସେଇଥିପାଇଁ ଏତେ ଡ୍ରାମା ନା? ଯାହା ହେଇଛି କହିବା ପାଇଁ ଡାଇରେକ୍ଟ ଆସିଲି। ନାଇଁ ନାଇଁ, ତମେ କରୁଥିବା ଚିଟିଂର ମଜା ନେବାକୁ ଏଠିକି ଆସିଛ। ଦେଖନ୍ତୁ, ଜଗା ବାଛିଥିବା ବାଟଟା ଭୁଲ ହେଇପାରେ, କିନ୍ତୁ ଯାହା କରିଛି ଭଲ କରିଛି। ହଁ, ତମ ଫେଭରରେ ସେ ଯାହା କରିଛି ଠିକ ହେଇପାରେ, ହେଲେ ମୋତେ ବୋର୍ଡ ଅଫ୍ ମେମ୍ବର ମାନଙ୍କ ଆଗରେ ଯେଉଁଭଳିଆ ଇନସଲ୍ଟ କଲ କିଛି ଠିକ କଲନି, ତା ବି ଦୋଷ ନୁହଁ। ବିଜନେସରେ ମୋର ସାମ୍ନା କରି ନପାରି ରିଲେସନଶିପ୍ର ଆଡ଼ୁ ଆଡ଼ରେ ମେରୁଦଣ୍ଡ ଭାଙ୍ଗିଦେଲ, ତା ବି ଠିକ ନୁହଁ। ମିଷ୍ଟର ରଘୁନାଥ, ଜଣାପଡ଼ୁଛି ଏବେ ତମେ ବୁଝିବା ପରିସ୍ଥିତିରେ ନାହଁ। ରୁହ, ଆଉ ମୋତେ କିଛି ହେଲେ ବି କୁହନି। ଓକେ, ତାହେଲେ କ'ଣ କରିବା? ତମେ ଏବେ ବୋର୍ଡ ଅଫ୍ ଡିରେକ୍ଟରଙ୍କ ସାମ୍ନାରେ ସରି କହିବ, ଏ ବିଜନେସ୍ କଣ୍ଟିନ୍ୟୁ କରିବାକୁ ହେଲେ କହିବ, ନହେଲେ ତମ ସହ କୌଣସି ରିଲେସନଶିପ୍ ରହିବନି। ଓକେ, ସେ ସୌଭାଗ୍ୟ ତମର ନଥିଲା, ମୁଁ ବା କ'ଣ କରିବି, ସମ୍ପର୍କ କାଟି ଦିଅନ୍ତୁ। ଓକେ, ମୁଁ ମୋ ରାସ୍ତାରେ ମୋ ମର୍ଜିର ମାଲିକ, ମୋ ଘରୁ ବାହାରି ଯାଆନ୍ତୁ କହୁଛି। Give respect and take respect। ଶୁଣ ଡାଡି, ସେ ନିଶ୍ଚୟ କିଛି ଭାବିକିରି କହିଥିବେ, ଆପଣ ବିଗୁଡ଼ୁଛନ୍ତି କାହିଁକି? ଏ ବାହାଘର ନହେଲେ ଆମ କମ୍ପାନୀର କୋଟି କୋଟି ଟଙ୍କା। ଏଇ କଥା ଯଦି ମୁଁ ସାନ ପୁଅ ଆଗରେ କହିଥାନ୍ତି, ତୋ ପାଟିରୁ କଥା ବାହାରିବା ପୂର୍ବରୁ ତୋ ମୁଣ୍ଡଟାକୁ କାଟି ମୋ ଗୋଡ଼ ତଳେ ଆଣି ପକାଇଥାନ୍ତା। ସେଇ ହଉଛି ମୋର ଠିକ ପୁଅ। ଏଇ ମୋ ପୁଅ କରୁଥିବା କାମ ଏବେ ମତେ କରିବାକୁ ପଡ଼ିବ। ଭଲରେ ଭଲରେ ଚାଲିଯାଅ, ନହେଲେ କଲର ଧରି ଧରିବାକୁ ଚାହୁଁଛୁ ଯଦି ପାଦ ଧର, କଲର ଧରିବା କଥା ଭାବିଲେ ଏମିତି ସଂସ୍କାରହୀନ ଲୋକ ସାଙ୍ଗରେ ଆମର ସମ୍ପର୍କ ନାହିଁ, ଏ ବାହାଘର ହବନି। ଏ ବାହାଘର ପାଇଁ ମୁଁ ତତେ ବାଧ୍ୟ କରିଥିଲି, ଏବେ ମୁଁ ମନା କରୁଛି। ଯାହା ଆପଣ କହିଛେ, ୟାଠାରୁ ଭଲ ଘରେ ତୋର ବାହାଘର ହବ, ଚାଲ। ଏଇଠି ସୁନନ୍ଦା, ତାଙ୍କ ସହ ଆମର ବି କିଛି ସମ୍ପର୍କ ନାହିଁ, ମ୍ୟାରେଜ କ୍ୟାନସଲ। ସେ କଥା ନୁହଁ ଡାଡି, ଡାଡି ଭୁଲି ଯା ତାଙ୍କୁ, ବାସ୍। ହେ ରଘୁନାଥ, ତତେ ଦେଇଥିବା ଟାଇମ ହେଇଗଲା, ତୁ ଯେତେ ଜଲ୍ଦି ଡିସାଇଡ୍ କରି କହିବୁ ତାପରେ ଯାଇ ମୁଁ ମୋ ଡିସିସନ ନେବି। ସେ ରାଜେନ୍ଦ୍ର ଫ୍ୟାମିଲିର ତମେ ଯାହା ଇଚ୍ଛା ତାହା କରିପାର, ମୋର କିଛି ବି କହିବାର ନାହିଁ। ଆରେ ତୁ ଏଇଠି ଅଛୁ ନା, ତତେ କେତେ ଖୋଜିଲି। ଶୁଣ, ସେ ଭୋଳାଶଙ୍କର ପୁଅ କୋମାରୁ ବାହାରି ଆସିଲାଣି, ତା ଫେରିବା ପଛରେ ମୋ ହାତ ଅଛି। ତୋ ହାତ ଅଛି? କୋମାକୁ ପଠେଇଥିଲୁ କାହିଁକି, ବାହାର କଲୁ କାହିଁକି, ତୋ ମୁଣ୍ଡରେ କ'ଣ ଯେ ଅଛି କିଛି ବୁଝିହଉନି ରେ। ଆରେ ତୋର ତ କୌଣସି ପଲିଟିସିଆନ୍ ଚିହ୍ନା ନାହାନ୍ତି କି କୋଉ ଗୁଣ୍ଡା ବି ହେଲେ ଚିହ୍ନା ନାହାନ୍ତି, ସେ ଚାହିଁଲେ ତତେ ମାରିଦବ। ବି କୁଲ, କ'ଣ ହେଇଛି ବେଟା, କହୁନୁ କାହିଁକି? ବାପା ମତେ ପିଟି କୋମାକୁ ପଠେଇଥିବା ଲୋକ ରକ୍ତରେ ଅଭିଷେକ କରି ବୋଲି ଭାବିଛି, ତା ରକ୍ତରେ ମୁଁ ହୋଲି ଖେଳିବି। ସେ ଲୋକଟା କିଏ ଜାଣିନି ବୋଲି ବେଟା, ମୁଁ ଚୁପ୍ ରହିଛି, କହ ମୋ ପୁଅକୁ ମାରିଥିବା ସେ ଷଣ୍ଢଟା କିଏ? ଲାୟନ ରାଜେନ୍ଦ୍ରର ପୁଅ ଜଗନ। ନରେନ୍ଦ୍ର,
ସାର୍ ସେ ଟୋକାଟା ମୋ ଧନ୍ଦା ଉପରେ ମୋ ବେଟା ଉପରେ ଫୋକସ୍ କରି ରଖିଛି, ବହୁତ ଡେରି ହେଇଗଲା ରେ, ତାକୁ ମୁଁ ଜୀବନରେ ମାରିଦେବି। ଦେଖୁନ ଗରମ ସେକ ଦେଇଦେବି, ମତେ ଲାଜ କଣ କରୁଛ କହିଦଉନ, ସେ ତମ କୋଉଠି କୋଉଠି ବାଡେଇଛି। ବିଶ୍ୱାସ କରୁନି, ସିଂହ ଭଳିଆ ଲୋକ ମୁଁ, ମତେ କିଏ ପିଟିବ? ତାହେଲେ କଣ ପବ୍ଲିକ ଖାଲି ଟେରେ ଗପୁଛନ୍ତି? ମୋ କର୍ମ ସେଇଆ ନୁହଁ, ଏସବୁର କାରଣ ତମର ଯୋଉ ମାନସିକ ଥିଲା, ବାବାଙ୍କ ପାଖକୁ ଯାଇ ପୂଜା କରିଦେଲେ ନା ସବୁ ରିଷ୍ଟ ଖଣ୍ଡନ ହେଇଯାନ୍ତା। ସ୍ୱାମୀ ଭାବାମଣି, ତୋ ପାଖକୁ ଆସିବି, ତୋ ମୁଣ୍ଡରେ 100 ନଡ଼ିଆ ଭାଙ୍ଗିବି, ମତେ ବଞ୍ଚେଇ ଦେ ବାବା। ଏଇ କିଏ? ହ୍ୟାଲୋ ହ୍ୟାଲୋ ଆଣ୍ଟି, ମୁଁ ଜଗାର ସାଙ୍ଗ କହୁଛି, ଟିକେ ଜଗାକୁ ଡାକିଦେବେ? ଜଗା ଘରେ ନାହିଁ ମା, ଅଫିସ ଯାଇଛି। ଅଫିସ ନମ୍ବରଟା ଟିକେ ଦେବେ? କୁହନ୍ତୁ ଆଣ୍ଟି। ହ୍ୟାଲୋ, କ୍ୟାନ୍ ଆଇ ସ୍ପିକ୍ ଟୁ ମିଷ୍ଟର ଜଗନ? ହୋଲ୍ଡ ଅନ୍ ଦ ଲାଇନ୍। ହ୍ୟାଲୋ ଜଗା। ରାଜେନ୍ଦ୍ର ହିୟର। ଅଙ୍କଲ ନମସ୍କାର। ଅଙ୍କଲ ସୁନନ୍ଦା, ଥରୁଟିଏ ଜଗାକୁ ଦେଖା କରିଥାନ୍ତି। ଶୁଣ ସୁନନ୍ଦା, ଆଉ କେବେ ତମେ ଫୋନ କରିବନି, ସେ ତମ ସାଙ୍ଗରେ ଆଉ କଥା ହବନି। ଆମେ ଲଣ୍ଡା ଉଠବେ, ଆମ ଭାଇ ଆସୁଛନ୍ତି। ଆରେ ଶଳା, ମୋ ଭିଣେଇ ଆସୁଛି, ଉଠ। ଆରେ ଭିଣେଇ କିଏ ରେ? ସାମ୍ନାରେ ଉଠ ଭିଣେଇ। ଆରେ ମୋ ପ୍ରତ ଭିଣେଇ। ଆରେ ତୁ ଲଣ୍ଡାଟା ମୋ ଭିଣେଇ ନୁହେଁ, ଯା। ଆବେ ଚୁପ୍। ଭାଇ ତମେ ଲଣ୍ଡା ବାବା, ସ୍ୱାମୀ ଲଣ୍ଡା ବାବା, ଚଲବେ। ଆରେ ତମମାନେ କଣ ଆସୁଛ? ସିଏମ୍ ଆସୁଛନ୍ତି ନା ସିଏମ୍ ଯାଉଛନ୍ତି? ଆପଣଙ୍କର କଣ ହେଇଛି ବୋଲି ଶୁଣିଲୁ, ସେଥିପାଇଁ ଆସିଛୁ। ହେଇଛି କଣ ହେଇଛି? ନାଇଁ ତ ପୁଣି କଣ ହେଇଛି? ଏମ୍ଏଲ୍ରୁ ମୋତେ ବହିଷ୍କାର କରିଦେଲେ ନା କ'ଣ? ସାର୍ ଆମେ ଶୁଣିଥିଲୁ ଜଗା ଆପଣଙ୍କୁ ଅଧା ଲଣ୍ଡା କରିଥିଲେ, ଆପଣ କ'ଣ ପୁରା ଲଣ୍ଡା ହେଇଗଲେ? ମାରଣ, ମୁଁ ନିଜେ ନିଜେ ଲଣ୍ଡା ହେଇଛି। ବାବା ମଣିଙ୍କର ମାନସିକ ଥିଲା ତ, ସେ ଟୋକା ସହ ୟାର କୌଣସି ସମ୍ପର୍କ ନାହିଁ। ବଡ଼ ବଡ଼ ଅକ୍ଷର ଲେଖିବ, ତମେ ଯାହା ଲେଖିବ ଲେଖିପାର, ତମେ ଯାହା କହିବ କହିପାର, ତମର ଯାହା ଇଚ୍ଛା ହଉଛି କର, ୟାଠୁ ଅଧିକ କ'ଣ କରିବ ମୋ ମୁଣ୍ଡ? ଆରେ ହେ, ମୋ ସାଙ୍ଗମାନେ ମୋତେ ବ୍ୟସ୍ତ କରିସାରିଲେଣି, ତୁ କାହିଁକି ସେ ଭୋଳା ଶଙ୍କର ସାଙ୍ଗେ ଲାଗିଛୁ କହିଲୁ? ମୁଁ ତା ସାଙ୍ଗେ ଲାଗିନି, ସିଏ ମୋ ସାଙ୍ଗେ ଲାଗୁଛି। ଆରେ କ'ଣ ହେଇଛି କହ, ତୁ କ'ଣ ସତରେ ତାକୁ ପିଟିଛୁ? ନୋ କମେଣ୍ଟସ୍। ଏ ଜଗା, ଜଗା ହେଇଟି, ନିଅ ଜୁସ୍ଟା ପିଇ ଦିଅ। ଏଇ ଜଗାକୁ ପଚାରିଲା ବେଳକୁ କିଛି କହୁନି, ତମକୁ ସେ କିଛି କହିଛି କି? ମା ଯେତେବେଳେ ମତେ କହିନଥିବ। କ'ଣ କହିଛି? କ'ଣ କହିଛି? ନୋ କମେଣ୍ଟସ୍। ଭାଇ ଭାଇ, ଆମକୁ ଭାରି କଷ୍ଟ ହେଲାଣି ଭାଇ। ଭାଇ କାହିଁକି ରେ? ଏତେ ବର୍ଷ ହେଲାଣି ତମ ପାଖରେ ବିଶ୍ୱାସରେ କାମ କରୁଥିଲୁ, ହେଲେ ତମର ଆମ ଉପରେ ବିଶ୍ୱାସ ନାହିଁ। କାହିଁ କ'ଣ ହେଇଛି ରେ? କ'ଣ କହିବୁ ଭାଇ, ତମକୁ ସିଏ ପିଟିଲା, ତମକୁ ଲଣ୍ଡା କଲା, ତମେ ଆମକୁ କହିବି ପାରୁନ, ଆମ ଆଖି ଆଗରେ ଦେଖୁଛନ୍ତି, ଟିଭିରେ ଦେଖଉଛି ଭାଇ, ଆମେ ଦେଖି କାଟ ହେଇଗଲୁଣି। ଆରେ ମିଛଟାରେ ପ୍ରଚାର କରୁଛନ୍ତି ଭାଇ, ଆମେ ତମ ପାଇଁ ଜୀବନ ଦେଇ ଦେଉଛୁ ଭାଇ। ଆରେ ଶଳା, ଇଏ କ'ଣ ହଉଛି ରେ? ଭାଇ ନା, ତମ ଶଳା ବୋଲି ତମକୁ ଡିଟେଲରେ କହିପାରୁନି, ବାହାରେ ଆମର ଆଉ ଇଜ୍ଜତ ଟିକେ ହେଲେ ବି ନାହିଁ, ତମ ନାଁ କହିଲେ ଆଉ କେହି ଡରୁନାହାନ୍ତି ପରା।
ଏବେ ପୁଣି କଣ ହେଲା ରେ? ସତରେ ତମକୁ କଣ ପିଟିଛନ୍ତି? ମିଛରେ ଲଣ୍ଡା କରିଛନ୍ତି? ପବ୍ଲିସିଟିରେ ସବୁ ପେପରରେ ଆସିଗଲାଣି ପରା, ମିଛ ପ୍ରଚାର କରି ଲାଭ ନାହିଁ। ତମେ ଖାଲି ଗୁମେଇକି ବସିଥାଉ ନା। ବୁଝିଗଲି ବୁଝିଗଲି, ତମର କେହି ନାହିଁ ବୋଲି ଜାଣିଗଲି ଭିଣେଇ। ତତେ ନୁହରେ, ସେ ଦିମାଗ ଖଟେଇକିରି ମୁଁ ଇଜ୍ଜତ ସାଙ୍ଗେ ଖେଳୁଛି, ତାକୁ ଛାଡ଼ିବେନି। ଆରେ କଣ କରିବା, ଉଠେଇ ଦବା। ସେ ଏବେ ପବ୍ଲିକ ଫିଗର, ଉଠେଇ ହବନି। ତେବେ କମ୍ପ୍ରମାଇଜ କରିବାକୁ ପଡିବ। ମିଟିଂ ଆରେଞ୍ଜ କର ରେ। ଠିକ ଅଛି। ଏଇଠି ସେ ଟୋକା ଲୋକ ମିଟିଂ କେମିତି ହବ? କେମିତି ହବ ଆମ ଷ୍ଟାଇଲ? ଓକେ ଓକେ। ଡେଞ୍ଜର ଜାଣିଛୁ ନା? ଏ ବାବା, ନୋ କମେଣ୍ଟସ୍ କଣ ଏତେ ଡେଞ୍ଜର?
नो कमेंट कंडीशन सब आई नी ता काम करबो ए सब केते जे डेंजर पॉलिटिक्स रे सब जानिछ रे पापा काहे की टेंशन नउचो ताको सफा कर दबा हां ताको सफा करबो कोन रे ताडे सीरियसली देखले ना पब्लिक सतरे पिटीची बोली कहिबे हेडी सेपटे काम अछि आसिलो ओ आसो ओ ओ म छाडी दे कोजु ओ बस करा दोही छाडी कोन कपाट कोन बंद कर दला हई कोन हला इबे यदि मना करो मो मन भारी दुख होबो मूड मोर नाही जानिछ मु केते टेंशन रे अछि तमे का चिंता करछो जे टेंशन मु भगाइ देबिनी ये कोन होबो हेटी छोटो का तुमको के जाने कोडी पिटी थिबो देखो नो गरम सेको दे देबी मार देबी तते मते के पिटिनी रे सुनो चना मते ते लाज कोन करछो कहि दो नो से तुम कोडी कोडी बाड़े छी ये भी विश्वास करनी सिंह बोलिया लोक मु मते के पिटिबो ताले कोन पब्लिक खाली टर को पुचंती मो कर्म सेया नो ए सब रो कारण तमर जो मानसिक थिला बाबांग पाख को जाई पूजा कर देले ना सब बुरिष्ट खंडन होई जानता स्वामी बाबा मणि तो पाख को आसीबी तो मुंडरे सहे नडिया भांगीबी मते बचाई दे बाबा ए के हेलो हेलो आंटी मु जगार संग कहूची ठीक है जगा को डाकी देबे जगा घरे नहीं मां ऑफिस जाई छी ऑफिस नंबर डा ठीक है देबे कोहंतु आंटी हेलो Can I speak to Mr. Jagan? Hold on the line. Hello, Jagga. Rajendra here. Uncle. Namaskar, Uncle. Shunanda? Tharuti, Jagga ko dekha karthandi. Shuna, Shunanda. Aau kabe tumhe phone kari bani. She tama sangare au katha bani. अरे सोला मो भिणे आछु उठो अरे भिणे के रे सामने उठो भिणे अरे मो पुरा तो भिणे अरे तू लंडाटा मो भिणे न जा अबे चुप दे तो बीबी भाई तमे लंडा बाबा स्वामी लंडा बाबा चलो बे अरे तो माने कोन आछो सीएम आछु चति ना सीएम जाउ चति आपनकर कोन हेछि बोली सुनिलु सेति पई आछु हेछि कोन हेछि नाइ तो पुणी कोन हेछि एमएल रु मते बहिष्कार कर देले ना कोन सर आमे सुनिथिलु जगा आपन को अधा लंडा करथला आपन कोन पूरा लंडा हे गेले आपन सर आपन सिटु कोटा हले आपन को लंडा कला किए केमि केले सर मोर पुचार लंडा हमर रहस्य मारण मु निजे लंडा आइ छी बाबा मणि कर मानसिक थिला तो से टोका स यार कोनसी संपर्क नै बड बड खेर लिखियो हां सर आपन लंडा कला तमे जहा लिखिबो लिखि पारो तमे जहा कहिबो कहि पारो तमरो जहा इच्छा होउ छी करो या टो अधिक कोन करबा मुंडो अरे हे मो सांग मान मते व्यस्त कर सारले तू काई से भोला शंकर संग लागिछु कहिल मु ता संग लागिनी से मो संग लागुछि अरे कोन हेछि कह तू कोन सतरे ताको पिटिछु नो कमेंट्स ए जगा जगा हेटी निया जूसटा पी दियो ए जगा उ पचला लडू किछि कहुनी तमु किछि किछि कहिछि कि मा जेते बेले मते कहि नथिबो कोन कहिछि कोन कहिछि हां नो कमेंट्स भाई भाई हमहु भारी कष्ट होलानी भाई भाई तुम शा बोली तुमको डिटेल बाहर आमर इज्जत टिके तम ना कहले आई डर ना पूरा पुणी कौन है सतरे तुमको कौन पिटी रे लंडा पब्लिसिटी रे सब पेपर आसीगला पूरा मिछ प्रचार कर लाभ ना
ତମେ ଖାଲି ଗୁମେଇକି ବସିଥାଉ ନା। ଆ ବୁଝିଗଲି ବୁଝିଗଲି, ତମର କେହି ନାହିଁ ବୋଲି ଜାଣିଗଲି ଭିଣେଇ। ତତେ ନୁହରେ, ସେ ଦିମା ଖଟେଇକିରି ମୋ ଇଜ୍ଜତ ସାଙ୍ଗେ ଖେଳୁଛି, ତାକୁ ଛାଡ଼ିବିନି। କଣ କରିବା, ଉଠେଇ ଦବା। ସେ ଏବେ ପବ୍ଲିକ ଫିଗର, ଉଠେଇ ହବନି। ତେବେ କମ୍ପ୍ରମାଇଜ କରିବାକୁ ପଡିବ। ମିଟିଂ ଆରେଞ୍ଜ କର ରେ। ଠିକ ଅଛି। ଏଇଠି ସେ ଟୋକା ଲୋକ ମିଟିଂ କେମିତି ହବ? କେମିତି ହବ ଆମ ଷ୍ଟାଇଲ। ଓକେ ଓକେ। ଚାରିଟା ପ୍ରଶ୍ନର ଉତ୍ତର ଦେଲା ପରେ ଏ ଟୋକି ତୋର ହବ। କଣ ବାବୁ, ମତେ ପିଟିଛୁ? ପିଟିନି ଲଣ୍ଡା। ଶୁଣ ନା, ଏଇ ଶୁଣ ନା, ମତେ ପିଟିନି ବୋଲି କହିଲା, ମତେ ପିଟିନି ବୋଲି କହିଲା।
ଲଣ୍ଡା କନି ବୋଲି ମତେ କହିଲା ବୁଝିଲ ଏ ମୁଁ କହୁଥିଲି ମାନୁନଥିଲ ଏବେ ଜାଣିଲ ତ ଭାଇନା କଣ ହେଲା ରେ ମୁଁ କଣ ଜାଣି ତମେ କଣ କହିବ ଗୀତ ଗାଉଛ ନାଚୁଛ ଚାରିଆଡେ ବୁଲାବୁଲି କରୁଛ ଏହା କହିବ ତ ଆଉ କଣ ଆରେ କଣ ହେଇଛି ଭାଇନା ସେ ଆସିନି ନା ନାଇଁ ଡ୍ୟାନ୍ସ କରିନି ନା ନାଇଁ ମତେ ପିଟିନି ବୋଲି କହିନି ନା ଏହେ ତାକୁ ଏ ଯାଏ ଆମେ ଡାକି ନାହୁଁ ଏବେ ଡାକେ ଆସିବ କହିବ ନରସିଂ ଭାଇ ଭଲ ଗୋଟେ ଟୋକି ଆରେଞ୍ଜ କର ରେ ଟୋକି କଣ ହବ ଭାଇନା ଟୋକା ନା ଉସ୍କେଇବାକୁ ପଡିବ ବଢିଆ ହବ ନା ଭୋଳା ଶଙ୍କର ହଁ ଆଜିଠାରୁ ପବ୍ଲିକ କହିବେ ବ୍ରୋକର ଶଙ୍କର ନାଇଁ ରେ ଶୁଣୁ ତୁ ଆମର ଖାଲି ଦେଖା କରିବ ଡକା ଚାଲ ରେ ଏଇ ଟୋକାକୁ ଚେୟାର ଦିଅ ରେ ବାବୁ ଭଲ ଅଛୁ ନା ସିଂହ ଭଳିଆ ଥିଲା ମାଡ଼ ଖାଇବା ଦିନ ଠାରୁ ଚୁଚୁନ୍ଦ୍ରା ହେଇଗଲାଣି ଏଇଠି ବାବା ତୁ ମତେ ପିଟିନୁ ନା ଏଇ ଶଳା ମାନେ ପରା ମତେ ପରିଶାନ କରୁଛନ୍ତି ଏଇ ଶଳା ମାନେ ଏମିତି ଲିକ୍ କରିନଥିଲେ ମୁଁ ଛିକିଲେ କାଶିଲେ ବାହାରୁ କଣ ଜଣା ପଡ଼ିଥାନ୍ତା ହ୍ୟାଲୋ ଭାଇ ବ୍ୟସ୍ତ ଅଛନ୍ତି ପରେ କଥା କାହାର ଫୋନ ପଛରେ ରହୁଛ ଲିକ୍ କରୁଛ ବାହାର କର ଫୋନ ସମସ୍ତ ବନ୍ଦ କର ବାହାର କର ଏଣିକି ଆଉ କେହି ଫୋନ ରଖିବନି ଏଣିକି ଯଦି କାହା ପାଖରେ ଫୋନ ଦେଖିବି ନା ବେକ ମୋଡ଼ିଦେବି ମେଟର ମେଟର କଣ କହ କଥା କଣ କି ବାବୁ ସତରେ ତୁ କଣ ମତେ ପିଟିଛୁ ସେ କଥା ମୁଁ କେବେ କୋଉଠି କହିଛି ତୁ କେବେ ଶୁଣିଛୁ ସେଇ ତ ରାଣ ଖାଉଛି ଯେତେ କହିଲେ ବି ତୁ ମତେ ପିଟିନି ବୋଲି ମତେ କେହି ବିଶ୍ୱାସ କରୁନାହାନ୍ତି ଗୋଟିଏ ଥର ପବ୍ଲିକ ସାମ୍ନାରେ ଥରେ କହିଦେ ନା ରେ ବଡ଼ ଅପମାନ ଲାଗୁଛି ପ୍ଲିଜ ଆରେ ମୁଁ କାଇଁ କହିବି ଓହୋ ତୁ ସେପଟେ ଆସିଲୁ ତୁ ମତେ ପିଟିନି ବୋଲି କହିବା ପାଇଁ ଯାଉଛୁ ନା ଛାଡ଼େ ମତେ କଣ କରିବାକୁ ହବ କହ ତୁ ମୋ ଡାଡିଙ୍କ ଦ୍ୱାରା କରାଇବାକୁ ଥିବା ପିକାବିଡ଼ି ସିଗାରେଟ୍ ବିଜନେସ୍କୁ ବନ୍ଦ କରିବୁ ଆଉ ତୁ ମୋ ବାପାଙ୍କୁ ଫୋନ୍ କରି ଯେମିତି ଧମକେଇଥିଲୁ ସେମିତି ଫୋନ୍ କରି ଭୁଲ ହେଲା ବୋଲି କ୍ଷମା ମାଗିବାକୁ ପଡ଼ିବ ତତେ ଆଜିଠାରୁ ମୋ ବାପାଙ୍କ କଥା ଉପରେ ତୋ ନଜର ନୁହେଁ ତାଙ୍କ କଥା ମନରେ ଭାବିବୁ ବି ନାହିଁ ତୋ ପୁଅର ଚର୍ବି ବଢ଼ିଗଲାଣି ତା ପାଇଁ ଜଣେ ମା ହେବାକୁ ଯାଉଛି ତା ସହ ତୋ ପୁଅକୁ ବାହା କରେଇଲେ ତୋତେ ପିଟି ନାହିଁ ବୋଲି ସେଣ୍ଟରରେ ପ୍ରେସ୍ ମିଟ୍ କରି କହିବ ମୋ ପୁଅର କେତେ ଝିଅ ସାଙ୍ଗରେ ସମ୍ପର୍କ ଥିବ କେତେ ଝିଅ ବି ମା ହେଇଥିବେ କାହା ସାଙ୍ଗରେ ବାହା କରେଇବି ସେ ଝିଅ ହେଲା ଜ୍ୟୋତି ସେମାନଙ୍କ ବାହାଘର ଡେଟ୍ ଫିକ୍ସ କରି ମତେ ଖବର ଦେ ସେତେବେଳେ କହିବି ତୋର ମୋ ପ୍ରତି ଭଲ ପାଇବା ନାହିଁ ହେଲେ ମା ହିସାବରେ ମୋର କିଛି କର୍ତ୍ତବ୍ୟ ଅଛି ତୋର ମ୍ୟାରେଜ୍ ଫିକ୍ସ ହେଇସାରିଛି ଏଇ ଦେଖ ଫଟୋ ଏମିତି ରାଗେନି ମୋ ସିଏ ମୋର ଭାଇ ଦୁବାଇରେ ରହୁଛି ତାକୁ ରାଜି କରିବାକୁ ମତେ କେତେ ଯେ କଷ୍ଟ ନ ହେଇଛି ହଁ ତୁ ଜାଣିଛୁ ନା ସେ ତୋ ବିଷୟରେ ପଚାରୁଥିଲା ହେଲେ ନାହିଁ ମୁଁ ତାକୁ ତୋ ଏନ୍ଗେଜମେଣ୍ଟ ବିଷୟରେ କିଛି କହିନି ସେ କଥା କେମିତି କହିଥାନ୍ତି କହିଲୁ ମା ଯେତେବେଳେ ସବୁ କଥା ଲୁଚିବାକୁ ପଡିବ ସୁଭାଷ ଭାରି ବଢିଆ ପିଲା ଟଙ୍କା ରୋଜଗାର କରିବା ଆର୍ଟ ତାକୁ ଭଲ ଭାବେ ଜଣା ଡାଡି ପ୍ଲିଜ ଆଜି ସେ ଆସୁଛି ତୋର ତା ସାଙ୍ଗେ ମ୍ୟାରେଜ ଫିକ୍ସ ସରିଛି ଡାଡି ମୋ କଥା ଟିକେ ଶୁଣନ୍ତୁ ନୋ ଡାଡି ଆମ ଘରେ ମୋତେ ଅନ୍ୟ ଜାଗାରେ ବାହା କରିଦେବେ ଆଉ କାହା ସାଙ୍ଗେ ଜୀବନ ବିତେଇବି ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି ପ୍ଲିଜ ଜଗା ତମେ ଗୋଟେ କିଛି କର ଆଇ ଲଭ ୟୁ ଜଗା ଆଇ କ୍ୟାଣ୍ଟ ଲିଭ୍ ୱିଦାଉଟ୍ ୟୁ ଆଇ କ୍ୟାଣ୍ଟ ଲିଭ୍ ୱିଦାଉଟ୍ ୱାଟ୍ ନନ୍ସେନ୍ସ ୟୁ ଡୁଇଙ୍ଗ ହିୟର
अंकल, I love जगा, I can't live without him, please अंकल। तमे बापा को जाई कुओ। कहले से बुझी परु ना दे अंकल, वो सेठ भाई घर पड़े सिले। तमे पड़े ऐसे बोले मो पुओ कौन तमु को बाबा को बाध्य? अंकल, जगा बिना ए जन्म रो बच्ची पर किसी माने नहीं। ए जन्म पे तमे ताकु भूली जाओ, ताकु पाया पे आउ वटे जन्म नियो, ताहले जाई ए घरे बहुरो सम्मान पाइबो। आंटी, आंटी, जगा बिना मो बच्ची पर मिले, ताकु मो जीवन तो भी अधिक भलो पाए। आपण कहले से माने जीव प्लीज आंटी मो पैं ता थरे कोन तो प्लीज आंटी प्लीज हेटी पार्टी बंद कर से कथा नुह चुप कर बोली कहले ना सुन मा मनुष्य संपर्क को टंकार निकितरे तौलु थिबा तमर व्यवसाय आपन संगरे हमर संपर्क हेई परिवो तांको जे जन्म होबा कोन मोर पाप आपण ती जन को झगड़ा भितरे आमे तो एकै झळी पड़ी परिबु आपण जानि चंती डैडी को सो बिजनेस करबे पुरपुरु आमे तो है डैडी ऑफिस टाइम हेलाडी आसु छी ये हो जे लायन राजेंद्र रो संस्कार जे आइथारु सम्मान दे कहू छी गेटला आई एम प्राउड ऑफ यू माय सन सप्ताह भीतर याटू भलो झियो संगे तोर बाहागर करेबी प्रॉमिस किंतु ता मन को पाइला भली छ आनी परिबो त ए कोन कहू छ तमे सत कोन से निजे तमको कहिबो कह रे कन्या देखा पूर्व रे गोटे झियो को भलो पाउछ कहतलु से झियो ए सुनंदा ना काहे कि तो मन रे कथा तो भीतर लुचे दोछु से झियो सुनंदा बोली कहि पारनु अरे नाई मा ता बाहागर केबे तो सरी जाई छ ता सहित यार संपर्क नाही से जियो ये नु मा एक कथा सत बोली तो बाबा को राण खाई कहिलु पारिबुनी तू जेते लुचेले भी तो मनर कथा तो आखिर पूरा देखा जाउची रे जगा तो मा कथा कोन सत मो राण खाई कह आई एम सॉरी डैड सुनंदा को भलो पाइबा कथा सत आपन को ताठो अधिक भलो पाए माँ अपा भिणी भाई भाउज पिलामाने समस्तंकु भल पाए एमानंक भितरे सुनंदा जणे हेले तम आदर्श पई सुनंदा को भूली जिबा कष्ट होबनि डाडी माँ बापा को मान सम्मान पई भल पाउथबा झियो को भूली पारुथबा पु आमो पेटुर जन्मिछि आमो सौभाग्य ना तार दुर्भाग्य बाप हारि जाइथिले भी पु बापा को हारिबा को दोनी एठि बाप जेनिबा पई वो ते प्रेमरे हारी जीवा को प्रस्तुत ही गला जगा अजानतर मोर भूल हो जाय छे से कोन कहबो प्रेम ओ पेरेंट्स मछरे दळी हि जाउ छे सामना लोक जत्ते बड़वान हेले भी लढाई करी गोटी हाथरे जवाब दे से छो को नै आसी परबो बापर मन दुख होब जाने एमिति चुप हे जाय छे जगा मो पे मो सम्मान पे तू एते बड़ त्याग करलु अरे तो प्रेम पे मु एति के त्याग करि परबि नि अरे वाह की बढ़िया कथा एते बड़ घरर बहु हेला परे मते पुनी ज्वाई करि दउचु तो विश्वास रखिबि अपा ए तेल मारियो तू कोड सिखलु कि रे थैंक्स अपा से बुढ़ार मन परिवर्तन पूर्वरु मुहूर्त ठीक कर दे तू हां से कथा मु बुझीबि आउ जदि से मन परिवर्तन करे ताहल ताको जीवन शेष कर दउ पड़िबो तो अपा को तू चिन्हि नु बथे एबे जानि छी बाप रे आम वंश रे जे मने पावरफुल बोली सुनीतिली ए म म म म म म हले आजि देखिली तो भौणी कि तू कोन बोली भाबिलु कि ता रूप को देखि मु ताको बाहाई चुलती भाबु छ ना कोन आउ ता संपत्ति को हासिल करिया पई मु ताको बाहा हेइछि अच्छा मझेरे से बुढ़ा कुआड़ पशी आसी ता पुओ को मो झियो सत बाहा दउ बसतिला हेले मु कोन छाड़ी थांती मु प्लान करी ता बाहा घरटा भांगी देली माय लव अपालो मो बाहा घर सरीचि बोली जदी सुनंदा जानी जिवो से जानिबा अगुरु ता बेकर मंगलसूत्र पड़ी आइथिबो ता पर जदी से जानी जिवो सेस कर देबा ता पर संपत्ति नै खुशी रे लंडन की पेरिस जाय सेठी आमी सेटल हे जिबा मु खुशी रे जीवन बितिया पई जहां किछि करियौ पड़ो मु करबी डट जीत करिवो मते बचा मां नथिबा मोर एकमात्र छोटिया झियोर मां आइ रहिबो बोली तते आनी मु रखिथिली हेले तू राक्षसी हेइ गलु आउ तू डाणी हेइ तू ता देहरु रक्त शोषिबाकु लागिलु
କଣ କହୁଥିଲୁ ତୁ ମତେ ଶେଷ କରିଦବୁ ନା ନା ତମକୁ ନୁହଁ ଉଦାହରଣ ଦଉଥିଲି ନା ଆଖ ପଚାରୁନ ପୁଣି ତମେ ଦି ଜଣ ମତେ ଜୀବନରେ କେବେ ଦେଖା ଦେଲେ ହାଣିଦେବି ତମକୁ ଚାଲିଗଲେଣି ଶୁଣୁ କଣ ହଁ ଏତେ ଦିନ ତୁ ଅବିଶ୍ୱାସୀ ଲୋକମାନଙ୍କ ଭିତରେ ହସି ହସି ଜୀବନ ବିତେଇଲୁ ଏବେଠୁ ଅନ୍ତତଃ ବିଶ୍ୱାସୀ ଲୋକଙ୍କ ସହ ରହ ତୁ ଯଦି କହିବୁ ରାଜେନ୍ଦ୍ରର ଗୋଡ ଧରି ମୁଁ ଭୁଲ ମାଗିଦେବି କାହାର ଗୋଡ ଧରିବା ଦରକାର ନାହିଁ ଏଥିପାଇଁ ଆମେ ଦୁଇ ଜଣ ଯାକ ଦାୟୀ ଆମର ବାଦ ପ୍ରତିବାଦ ପାଇଁ ପିଲାଙ୍କ ଭବିଷ୍ୟତ ନଷ୍ଟ କରିବା ଉଚିତ ନୁହେଁ ପ୍ଲିଜ୍ ରଘୁ ପ୍ଲିଜ୍ କି କଥା କହୁଛ ବାପା ମୁଁ ରାଜି ନୁହେଁ ଏମିତି ହେଲେ ଚଳିବନି ରେ ଛୋଟବେଳଠୁ ମୁଁ ତୋ ପାଇଁ କ'ଣ ନ କରିଛି ସ୍କୁଲରେ ମାଷ୍ଟରକୁ ତୁ ମାରିଲୁ ସେ ମାଷ୍ଟର ଓଲଟା ମାରିଲା ବୋଲି ତୁ କାନ୍ଦିଲୁ ତାକୁ ମାରିଦେଲି ନିଶ ଉଠିଲା ପରେ ଦୁବାଇ ଯିବାକୁ ଭିସା ଦେଲାନି ବୋଲି ତୁ ଅଫିସରକୁ ପିଟିଲୁ ସେ କେସ୍ ବନ୍ଦ କରିଦେଲି ମଲ୍ଟିପ୍ଲେକ୍ସ ଥିଏଟର ମ୍ୟାନେଜରକୁ ତୁ ଘଡ଼ି ଘଡ଼ିକେ ପିଟୁଥିଲୁ ତାକୁ ବି ମ୍ୟାନେଜ କଲି ଧନ୍ଦାରେ ହେରାଫେରି କରିଲା ବୋଲି ତୋ ଫ୍ରେଣ୍ଡକୁ ଘରକୁ ଡାକି ଆବା ବାବା ତୁ ନିଜେ ଗୁଳି କରି ମାରିଲୁ ସୁସାଇଡ୍ କରିଛି ବୋଲି କହି ତାକୁ ବି ସମ୍ଭାଳିଲି ମତେ ମିନିଷ୍ଟ୍ରି ପଦ ମିଳିଲାନି ତଥାପି ମୁଁ ଭଲରେ ଅଛି ଆରେ ଶଳା ଭୋଳା ଶଙ୍କରର ପୁଅ ହେଇନଥିଲେ ଇଏ ଦୁଷ୍କର୍ମ ସବୁ କରିପାରିଥାନ୍ତା ପଲିଟିକ୍ସରେ ଯଦି ମୋର ଏତେ ଇମେଜ୍ ନଥାନ୍ତା ତାହେଲେ ଆକୁ କ'ଣ ମୁଁ ରକ୍ଷା କରିପାରିଥାନ୍ତି ଆରେ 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 ବାପାରେ ବାପାରେ ମୋ ଇମେଜ୍ ବର୍ତ୍ତମାନ ଡ୍ୟାମେଜ୍ରେ ପଡ଼ିଯାଇଛି ମୋ କଥା ନେଇ ସେ ଝିଅକୁ ବାହିଯାରେ ମୋ ଇମେଜ୍ ଫେରିଲା ପରେ ତୁ ଚକୁଡ଼ି ଦେ ପିଟିକି ମାରିଦେ ଯାହାକୁ ବି ଚାଳି ପଡ଼ିଦେ ତୋ ଯାହା ଇଚ୍ଛା ତାହା କର ହେଲେ ମୋ କଥା ଟିକେ ଶୁଣ ତାକୁ ବାହାହବା ପାଇଁ ତମେ କହିପାରିଲ ମତେ ଆରେ ସେ ପ୍ରେଗନେଣ୍ଟ ହବାଟା ମୋ ପାଇଁ କାଳ ହେଲା ଆଗ ବାହା ହେଇଯା ତାପରେ ପଛେ ତାକୁ ମାରି ଦେଇକିରି ଆଉ କାହାକୁ ନେଇକି ପଳାରେ ଆଜି ଯାଏ ଭୋଳା ଶଙ୍କର ପୁଅ ବୋଲି କହିବା ପାଇଁ ମୁଁ ଗର୍ବ କରୁଥିଲି ହେଲେ ଆଜି ଜାଣିପାରୁଛି ତମେ ଜଣେ ଡରୁଆ ତୁ ମୋ ପୁଅ ହେଇନଥିଲେ ଆଜି ତୋ ତଣ୍ଟି ଚିପି ମାରି ଦେଇଥାନ୍ତି ନିଜ ଛାଇକି ଦେଖି ନିଜେ ଡରି ଯାଉଛ ସେ କରିଥିବା ମିଛ ପ୍ରଚାର ଯୋଗୁ ତୋ ଆଖିରେ ବିହୀନ ହେଇଗଲି ବାପା ସେ ଆମ ସମସ୍ତଙ୍କ ଦିମାଗ ଖରାପ କରିଦେଇଛି ପ୍ରେସକୁ ଟିଭିକୁ ଢାଲ କରି ତତେ ନଚଉଛି ତୁ ନାଚୁଛୁ ମୁଁ ତାକୁ କେମିତି ନଚଉଛି ଦେଖ ନଚେଇବୁ କଣ ରେ ତାହାର ଆମେ ଏବେ କିଛି କରିପାରିବାନି ବାପା ସାବାସ ତାକୁ କିଛି କରିବା ଦରକାର ନାହିଁ ୟାକୁ କଣ କରିବା କୁହ ଅଧା ପ୍ରାଣରେ ଥିବା ଲୋକକୁ ଅକ୍ସିଜେନ୍ ଦେଲା ଭଳି ହେଲା ରେ ହେଲେ ୟା ବିଷୟ ମତେ ଆଗରୁ କାହିଁକି କହିଲୁନି ମ୍ୟାଟର ଲିକ୍ ହେଇଯିବ ବୋଲି ସାବାସ ଭୋଳା ଶଙ୍କରର ନାଁ ରଖିଦେଲୁ ଏଇ ଆଉ ଡେରି କାହିଁକି ତାକୁ ଫୋନ ଲଗା ହ୍ୟାଲୋ ଶଙ୍କର ଭୋଳା ଶଙ୍କର ଶୁଭଲଗ୍ନ ଦେଖିଲୁ ଦେଖିଲି ରେ ଟୋକା ମୋ ପୁଅ ବାହାଘର ନୁହଁ ତୋ ଲଭରର ମରିବା ପାଇଁ ବୁଝିପାରୁନୁ ସେ ମୋ ପାଖରେ ଅଛି ମତେ ପିଟିଲୁ ମୋ ମୁଣ୍ଡ ଲଣ୍ଡା କରିଥିଲୁ ପୁଣି ପିଟି ବୋଲି ଏ ସିଂହ ଲାଞ୍ଚ ଧରି କି ଖେଳ ନ ଖେଳୁଛୁ ରେ ଏ ଶଙ୍କର କଣ ଦେଖାଇବି ତୃତୀୟ ଆଖି ଖୋଲିବି ତୁ ଆସି ମତେ ପିଟିନୁ ବୋଲି ପବ୍ଲିକରେ କହିଦେ ତାପରେ ଆସି ଆକୁ ନେଇଯା ନହେଲେ ତୁ ଏତେ କହିଲା ପରେ ନ ଆସି କଣ ରହିବି ଡେଫିନେଟଲି ଆସିବି ଆରେଞ୍ଜମେଣ୍ଟ କର ରାଷ୍ଟ୍ରବ୍ୟାପୀ ହଇଚଇ ହୋଇଥିବା ଭୋଳା ଶଙ୍କରଙ୍କର ବିବାଦ ଆଜି ସମାପ୍ତି ହେବାକୁ ଯାଉଛି ଭୋଳା ନିଜେ କାହା ହାତରୁ ମାଡ଼ ଖାଇନି ବୋଲି ତାଙ୍କୁ କେହି ଲଣ୍ଡା କରିନି ବୋଲି ତାକୁ ପ୍ରତ୍ୟକ୍ଷରେ ସାକ୍ଷାତ କରିବେ ବୋଲି ଆଉ କିଛି ସମୟ ପରେ ହେବାକୁ ଯାଉଥିବା ପବ୍ଲିକ ପ୍ରେସ୍ ମିଟ୍ରେ ସତ୍ୟାସତ୍ୟ କ'ଣ ଦର୍ଶାଇବେ ବୋଲି କହିଲେ ଏହା ବ୍ୟତୀତ ହେବାକୁ ଯାଉଥିବା ଏ ପ୍ରେସ୍ ମିଟ୍କୁ ସମସ୍ତ ଟିଭିରେ ଲାଇଭ୍ ଟେଲିକାଷ୍ଟ ହେଲାବେଳେ ଦେଖ ବୋଲି ସେ ମିଡିଆକୁ ନିବେଦନ କରିଛନ୍ତି ଖାଲି ଆସିଲେ ହବନି ତାକୁ ଫୋନ କରି କହ ସେ ଟିଭିଟା ଚାଲୁ କରୁ ମାଙ୍କୁ ଜଣେଇଲୁ ଆସେମ୍ବଲିରେ କହିଛୁ ପାର୍ଟି ଅଫିସ
ହାଇ କମିଟି କମ୍ପିବାର ଅଛି, ଲାଇଭ ହଉଛି ନା। ଏମାନେ ମୋ ବାପା ପାଖରେ ଥିବା ଫାଲତୁ ଲୋକ ନୁହଁ। ସମସ୍ତେ ଭଲ କରି ଶୁଣନ୍ତୁ, ସେ କିଏ ନା ବାଘ? ୟା ପୁଅ ମତେ ଗାଳି ଦେଇଛି ବୋଲି, ପିଟିଛି ବୋଲି, ମୋ ମୁଣ୍ଡ ଲଣ୍ଡା କରିଛି କହି ଚାରିଆଡେ ମିଛ ପ୍ରଚାର କରିଛି। ତା ପଛରେ କିଏ ଅଛନ୍ତି ସତ୍ୟାସତ ଜାଣିବା ପାଇଁ ପବ୍ଲିକରେ ତମ ସମସ୍ତଙ୍କ ସାମ୍ନାରେ ପ୍ରେସ୍ ମିଟି ଡକେଇଛି। ଯୋଉ ଲୋକ ମତେ ପିଟିଛି ବୋଲି ଆପଣମାନେ ଭାବୁଛନ୍ତି, ସେ ଲୋକ ସତ କହିବା ପାଇଁ ତମ ସମସ୍ତଙ୍କ ସାମ୍ନାକୁ ଆସୁଛି। ଆଖି ଖୋଲନ୍ତୁ, କାନ ପୁରେଇ ଶୁଣନ୍ତୁ, ସତ କ'ଣ ଜାଣନ୍ତୁ। ହେଇ, ସେ ଆସିଗଲା। କହ ଜଗା, ସତ ଜାଣିବାକୁ ପବ୍ଲିକ ଚାହିଁ ରହିଛନ୍ତି, ତୁ ମତେ ପିଟିଛୁ? ମୁଁ ପିଟିନି। ଦେଖିଲ, ଶୁଣିଲ ତ, ଶୁଣିଲ ତ, ଇଏ ମତେ ପିଟିନି, ଇଏ ମତେ ପିଟିନି। ତୁ ମୋ ମୁଣ୍ଡ ନଣ୍ଡା କରିଥିଲୁ? ନାଇଁ। ହେଇ, ଶୁଣିଲ, ଶୁଣିଲ, ଥରେ କହିଲି ବୁଝିଲନି? ଏକୋଇଶ ପାହାଚ ଚଢି ପର୍ବତ ଉପରକୁ ଯାଇ ନିଜେ କାଟିଥିଲି ମୋ ଚୁଟି, ମିଛ ପ୍ରଚାର କାହିଁକି କରିଥିଲୁ କହ? ତୁ ଇମେଜକୁ ଢାଲ କରି ଅନ୍ୟାୟ କରୁଛୁ, ସେଇଟାକୁ ଡ୍ୟାମେଜ୍ କରିବା ପାଇଁ। ହେଲା ତ, ଶୁଣିଲ, ମତେ ରାଜନୀତିରେ ପାରି ନ ପାରି ଏ ଟୋକାକୁ ଆଗରେ ରଖି ସେ ସିଏମ୍ ଖେଳୁଥିବା ନାଟକ ଏସବୁ। ମଝିରେ ସିଏମ୍ କୋଉଠୁ ଆସିଲା କିରେ? ପାର୍ଟିରୁ ବାହାର କରିଦେଲେ ତ, ସିଏମ୍କୁ ବି ଫସେଇ ଦେଲା। ଶଙ୍କର ଭୋଳା ଶଙ୍କର, ସୁନନ୍ଦା କାହିଁ ତୁ ପିଟିନି ବୋଲି ଯେତେ ଫୋନ ଆସିଥିଲା, ଏ ପ୍ରୋଗ୍ରାମ ପବ୍ଲିକ ଦେଖି ତୁ ପିଟିନି ବୋଲି ଜାଣିସାରିବା ପରେ ସେତିକି ଫୋନ ଆସିଲେ ଯାଇ ତା ବନ୍ଧନ ଖୋଲିବି। ଆବେ ଭୋଳା, ଆଜିଠୁ ତୋର ଚାପ୍ଟର କ୍ଲୋଜ। କଣ ରେ ତୁଣ୍ଡ ଖୋଲୁଛୁ? ତୁ ପିଟିନି ବୋଲି କହିସାରିଲା ପରେ ତୋ ସାଙ୍ଗରେ ଆଉ କି କାମରେ? ଗୁଣା ଅଧିକ କରିବୁ ଯଦି ତାର ଇଜ୍ଜତ ନେଇଯିବି, ପ୍ରାଣ ନେଇଯିବି, ମାଟିରେ ମିଶାଇ ଦେବି। ଲାଇଭ ଦେଖୁଛୁ? ଲାଇଭ ଦେଖୁଛି, ଲାଇଭ। କାହିଁକି ବନ୍ଦ କଲୁ କହୁନୁ? ଏ ଯାଏ ସତରେ ମାରି ନଥିଲି, କିନ୍ତୁ ଲାଇଭ ଟେଲିକାଷ୍ଟରେ ମାରିବି। କାହାକୁ? ମତେ ମାରୁଛୁ ଭୋଳା ଶଙ୍କରକୁ, ମାଡ଼କୁ ମହାଦେବଙ୍କ ଦର। କଣ ଉଠେଇ ଦବୁ ସୁନନ୍ଦାକୁ? କେତେବେଳୁ
କେତେବେଳୁ ସେଭ୍ କରିଛି, ଏବେ ତୋତେ କିଏ ସେଭ୍ କରିବ ଦେଖୁଛି ଦେଖୁଛି ଦେଖୁଛି। ଏମଏଲଏ ହେଇ ଲୋକଙ୍କ ସାଙ୍ଗେ ମନ ଇଚ୍ଛା ଖେଳିବୁ ନାହିଁ, ଖେଳ ଏବେ ଖେଳ ମୋ ସାଙ୍ଗେ, ଆମେ ଖେଳ ଖେଳ ମୋ ସାଙ୍ଗେ ଖେଳ। Hey darlings, గంటని క్లిక్ చేయడం మర్చిపోకండి।